ओम मंगलम भगवान विष्णु मंगलम गरुड़ध्वज मंगलम पुंडरीकाक्ष मंगलम पुरुषोत्तम माधव माधव वाक्यम माधव माधव हरि स्मरन्ति साधव नित्यं सर्वकार्येषु माधवम। शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभांगं लक्ष्मीकान्तं कमलनयनं योगिर्भिर्ध्यानगम्यं वंदे विष्णुं भवभयहरं सर्वलोकैकनाथं सर्वलोकैकनाथं सर्वलोकैकनाथं। श्री कृष्ण गोविंद हरे मुरारी, हे नाथ नारायण वासुदेव, हे नाथ नारायण वासुदेव, हे नाथ नारायण वासुदेव। हरे मुरारी मधुकैठभारी, गोविंद गोपाल मुकुंद सौरी, गोविंद गोपाल मुकुंद सौरी, गोविंद गोपाल मुकुंद सौरी। जगेश नारायण कृष्ण विष्णु निराशय मां जगदीश रक्ष, निराशय मां जगदीश रक्ष, निराशय मां जगदीश रक्ष। तुमेव माता च पिता तुमेव, तुमेव बन्धुश्च सखा तुमेव, तुमेव विद्या द्रविणं तुमेव, तुमेव सर्वं मम देव देव, तुमेव सर्वं मम देव देव, तुमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु मा कश्चित् दुःखभाग् भवेत्। श्रीमन्नारायण नारायण नारायण सत्यनारायण नारायण नारायण भद्रे नारायण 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 सत्यनारायण नारायण नारायण रवि नारायण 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 सूर्य नारायण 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 लक्ष्मी नारायण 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 चक्र नारायण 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 अनंत नारायण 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 रुद्र नारायण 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 अनंत नारायण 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 विरंचि नारायण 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 भास्कर नारायण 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 आदित्य नारायण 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 नृसिंह नारायण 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 श्रीमन्नारायण नारायण नारायण श्रीमन्नारायण नारायण नारायण सूर्य नारायण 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 यज्ञ नारायण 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 पिता नारायण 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 माता नारायण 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 श्रीमन्नारायण नारायण नारायण श्रीमन्नारायण नारायण नारायण। परम आराध्य परम नमस्य परात्पर परमेश्वर ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା। ଏ ଅକିଞ୍ଚନର ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଆମେ ଶ୍ରୀକ୍ଷେତ୍ର ପୁରୀ ଧାମରୁ ଜୟ ଜଗନ୍ନାଥ ଟିଭିର ପରିବାର ପକ୍ଷରୁ ସ୍ୱାଗତ କରୁଛେ ବ୍ରାହ୍ମ ମୁହୂର୍ତ୍ତ ପ୍ରାତଃ ସମୟରୁ। ଭକ୍ତବନ୍ଧୁ, ଆପଣ ଦର୍ଶନ କରୁଛନ୍ତି ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରର ପ୍ରଭୁଙ୍କର ନିତ୍ୟ ନିବାସସ୍ଥଳୀ ଶ୍ରୀବତ୍ସ ଖଣ୍ଡଶାଳ ବଡ଼ଦେଉଳର ସିଂହଦ୍ୱାରକୁ, ଅରୁଣସ୍ତମ୍ଭ ଚକଡ଼ାକୁ ଦର୍ଶନ କରୁଛନ୍ତି। ଇଏ ହେଉଛି ବ୍ରାହ୍ମ ମୁହୂର୍ତ୍ତ ପ୍ରାତଃ ସମୟର ମହାପ୍ରଭୁଙ୍କର ଦ୍ୱାରର ପରିବେଶର ଅନୁଭବ। ବର୍ଷା ହେଉଛି, କାରଣ ଇଏ ବର୍ଷା ଦିନ। ବର୍ଷା କେତେବେଳେ ହେବ କେତେବେଳେ ନ ହେବ ସେ କଥା ଅନୁଭବ କେବଳ କହିପାରେ। ବର୍ଷା ହେଲେ କହିବା ବର୍ଷା ହେଲା, ବର୍ଷା ଛାଡ଼ିଲେ କହିବା ବର୍ଷା ଛାଡ଼ିଲା ବୋଲି। କେତେବେଳେ ବର୍ଷା ହେବ, କେତେ ସମୟ ବର୍ଷା ହେବ କାହାକୁ ଜଣା ନଥାଏ। ଇଏ ଲୀଳାମୟଙ୍କର ଲୀଳା, ଇଏ ଲୀଳାମୟଙ୍କର ଲୀଳା। ତେଣୁ ଭଗବାନଙ୍କର ନାମର ମହିମା ବା ନାମର ଆନନ୍ଦ ଯିଏ କରିଛି, ନାମକୁ ଉଚ୍ଚାରଣ କରିଛି, ସେ ହିଁ ଜାଣିଛି। ପ୍ରଭୁଙ୍କର ମନ୍ଦିର ଦର୍ଶନ କରି ପ୍ରଭୁଙ୍କର ନାମ ତୁଣ୍ଡରେ ଧରିବା, ଏଇ ଯେଉଁ ଆନନ୍ଦ, ପରମାନନ୍ଦ ମିଳେ, ସେ ଆନନ୍ଦ କେବଳ ଆନନ୍ଦ ବଜାରକୁ ଦେଖିଦେଲେ ମିଳିଥାଏ। ଦେଖୁଛନ୍ତି ଆନନ୍ଦ ବଜାର ରାତ୍ର ସମୟର ବା ବ୍ରାହ୍ମ ମୁହୂର୍ତ୍ତର ବା ମଧ୍ୟାହ୍ନ ସମୟର ପ୍ରତି ସମୟର ଆନନ୍ଦ ବଜାରର ଅନୁଭବ ନିଆରା ଥାଏ। ରଥତ୍ରୟ ସହିତ ସ୍ନାନ ମଣ୍ଡପର ଦର୍ଶନ କରୁଛନ୍ତି। ରଥ ସରିଗଲେ ମଧ୍ୟ ରଥତ୍ରୟର ଦର୍ଶନ କଲେ ପୁଣ୍ୟତା ରହିଥାଏ। କାରଣ ଏ କ୍ଷେତ୍ରରେ ଯେକୌଣସି ପୁଣ୍ୟ, ଦର୍ଶନ ପୁଣ୍ୟ କୁହନ୍ତୁ, ସ୍ନାନ ପୁଣ୍ୟ କୁହନ୍ତୁ, ନାମ ପୁଣ୍ୟ ପୁଣ୍ୟ କୁହନ୍ତୁ, ଅକ୍ଷୟ ରହିଥାଏ। ରଥଯାତ୍ରା ସରିଗଲେ ଯେ ରଥ ଦର୍ଶନ କଲେ ପୁଣ୍ୟ ମିଳିବନି ତା ନୁହଁ। ପ୍ରଭୁ ଥରେ ଯେଉଁଠାରେ ବିରାଜମାନ କରନ୍ତି, ସେଠି ସେ ଯେଉଁ ପରିସର, ଯେଉଁ ଅନୁଭବ, ଯେଉଁ ଆନନ୍ଦ ଫଳପ୍ରାପ୍ତି ପ୍ରଦାନ କରନ୍ତି, ତା ଅକ୍ଷୟ ରହିଥାଏ। ତେଣୁ ଆମେ କହିଛେ ତୀର୍ଥରାଜ ମହୋଦଧି, ଯେଉଁମାନେ ତୀର୍ଥରାଜ ମହୋଦଧି ସମୁଦ୍ରରେ ସ୍ନାନ କରନ୍ତି, ସକଳ ତୀର୍ଥର ପୁଣ୍ୟତା ପାଇବା ସହିତ ସେ ପୁଣ୍ୟ ତାଙ୍କର ଅକ୍ଷୟ ରହିଥାଏ, କ୍ଷୟ ହୋଇନଥାଏ। ଅନ୍ୟତ୍ର ଯେଉଁଠି ସ୍ନାନ କରିବେ, ଯେଉଁ ତୀର୍ଥମାନଙ୍କରେ ସ୍ନାନ କରିବେ, ସେ ସ୍ନାନ ପୁଣ୍ୟତା କ୍ଷୟ ଯିବ। ସେଇଭଳି ଭାବରେ ପ୍ରଭୁଙ୍କୁ ଏ କ୍ଷେତ୍ରରେ ଯଦି ଚତୁର୍ଥା ମୂର୍ତ୍ତି ଦାରୁ ବିଗ୍ରହଙ୍କୁ ଦର୍ଶନ କରୁଛେ, ଚତୁର୍ବର୍ଗ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ, ତା ଅକ୍ଷୟ ରହିଥାଏ, କ୍ଷୟ ହୋଇନଥାଏ। ତେଣୁ ରଥଯାତ୍ରା ସରିଗଲେ ମଧ୍ୟ ରଥତ୍ରୟକୁ ଦର୍ଶନ କଲେ ଯେଉଁ ରଥଯାତ୍ରାର ରଥ ଦର୍ଶନର ପୁଣ୍ୟତା ରହିଥାଏ, ସମପୁଣ୍ୟ ଫଳ ଅଧୁନା ପ୍ରାପ୍ତି ହୋଇଥାଏ। ଅର୍ଥାତ୍ ରଥ ଯେ ପର୍ଯ୍ୟନ୍ତ ଭଙ୍ଗା ନ ଯାଇଛନ୍ତି, ଯେ ପର୍ଯ୍ୟନ୍ତ ଆମ ଦୃଶ୍ୟରେ ରହିଛନ୍ତି, ଦୃଷ୍ଟିଗୋଚର ହେଉଛନ୍ତି, ସେ ପର୍ଯ୍ୟନ୍ତ ରଥ ଦର୍ଶନର ପୁଣ୍ୟତା ମିଳିଥାଏ। ଭକ୍ତମାନେ ସିଂହଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ହୋଇଛନ୍ତି। କାରଣ ପ୍ରଭୁଙ୍କର ଦର୍ଶନ ଯେତେବେଳେ ନିଦ ଛାଡ଼େ, ଆଖିରୁ ନିଦ ଛାଡ଼ିଯାଏ, ସେତେବେଳେ ଜୀବ ଭଗବାନଙ୍କର ଦର୍ଶନ କରିବା ଅର୍ଥେ ସେ ଚିନ୍ତା କରେ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଏକାଏକ ସେବକଙ୍କର ଆଗମନ ସିଂହଦ୍ୱାର ନିକଟକୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ। ଯାତ୍ରା ତାଙ୍କର ଆରମ୍ଭ କରିଛନ୍ତି ନିଜର ବାସଭବନରୁ। ଏକାଏକ ସେବକ ଭିତରଚ୍ଛ ମହାପାତ୍ରଙ୍କର ଦେଖୁଛନ୍ତି ଆଗମନ ହେଲାଣି। ବର୍ତ୍ତମାନ ସେ ସେବା ତ କରିବେ, ସେବା କରିବା ପୂର୍ବରୁ ତାଙ୍କର ଯେଉଁ ମାନସିକତା, ପ୍ରଭୁଙ୍କର ସେବା ପାଳି ଖଟିବେ। ପ୍ରତ୍ୟେକ ସେବକ କୁହନ୍ତି ମହାପ୍ରଭୁଙ୍କର ପାଳି ଆମେ ଖଟିବୁ, ପାଳିଆ ସେବକ ସେମାନଙ୍କୁ କୁହନ୍ତି। ତେଣୁ ଯେତେବେଳେ ବ୍ରାହ୍ମ ମୁହୂର୍ତ୍ତ ହୁଏ, ପ୍ରଥମ ନୀତି ମହାପ୍ରଭୁଙ୍କର ଦ୍ୱାର ଫିଟା ନୀତି, ତାପରେ ଅନ୍ୟାନ୍ୟ ନୀତି ହୋଇଥାଏ। ସେ ନୀତିକି କରିବା ପୂର୍ବରୁ ଆଗ ନିଜର ଶରୀର ମନ ପବିତ୍ର ରହିଥାଏ। ପାଦ ପ୍ରକ୍ଷାଳନ କରି ଏକାଏକ ସେବକ ତାଙ୍କର ଅରୁଣ ଦେବଙ୍କୁ ନମସ୍କାର କରି ପ୍ରଣାମ କରୁଛନ୍ତି। ତୋରଣ ଲକ୍ଷ୍ମୀକୁ ପ୍ରଣାମ କରି ପ୍ରଭୁଙ୍କୁ ଆରାଧନା କରି ମନ ଭିତରେ ପ୍ରଭୁଙ୍କୁ ସ୍ମରଣ କରି ସେ ବର୍ତ୍ତମାନ ଧର୍ମର ଦ୍ୱାର, ପ୍ରଭୁଙ୍କର ଧର୍ମର ଦ୍ୱାର ଉନ୍ମୁକ୍ତ ହେଲା। ପ୍ରଥମେ ମଣିଷ କ'ଣ ଅର୍ଜନ କରିବା ଦରକାର? ପ୍ରଭୁ ଶିକ୍ଷା ଦେଉଛନ୍ତି ନା ଧର୍ମ ଅର୍ଜନ କରିବା ଦରକାର। ଧର୍ମ ବଳ ଯାହାର ଥାଏ ତାର ଆଉ କୌଣସି ବଳ ଆବଶ୍ୟକତା ପଡ଼ିନଥାଏ। ପତିତ ପାବନ ନାରାୟଣଙ୍କର ଆମେ ଦର୍ଶନ ପୂର୍ବକ ପ୍ରଣାମଟିଏ କରନ୍ତୁ ବ୍ରାହ୍ମ ମୁହୂର୍ତ୍ତରେ। ପ୍ରଥମ ପ୍ରଭୁ ତୁମର ପଦାରବିନ୍ଦରେ ପ୍ରଣାମ କରୁଛି ଏ ଅଧମ, ଏ ଅଧମ ବୋଲି ସ୍ୱୀକାର କରିଯାଆନ୍ତୁ ପ୍ରଭୁଙ୍କ ପାଖରେ। ଥରୁଟିଏ ଅଧମ ହେଇଯାଆନ୍ତୁ, ଥରୁଟିଏ ପତିତ ହେଇଯାଆନ୍ତୁ। ଜୀବ ଦଶା ପର୍ଯ୍ୟନ୍ତ, ଜୀବନ ଥିଲା ପର୍ଯ୍ୟନ୍ତ ପ୍ରଭୁ ଆପଣଙ୍କ ପାଖରେ ରହିଥିବେ। ପ୍ରଭୁ ତାଙ୍କର କରୁଣା ଆପଣଙ୍କୁ ପ୍ରଦାନ କରୁଥିବେ। କାରଣ ଯିଏ ଥରେ ପତିତ ବୋଲି ସ୍ୱୀକାର କରିଯାଏ ମହାପ୍ରଭୁଙ୍କ ପାଖରେ, ସଦା ସର୍ବଦା ସେ ପ୍ରଭୁ ତାକୁ ଆପଣାର କରି ନିଅନ୍ତି ଏବଂ ସଦା ଅଧମ ଭାବ ତା ମନ ଭିତରେ ଭରି ଦିଅନ୍ତି। ଉତ୍ତମର ଭାବ ନ ଆସୁ, ମନରେ ଅହମ ଭାବ ଆସିବ। କାରଣ ଯେତେବେଳେ ଉତ୍ତମ ଭାବ ଆସେ, ମୁଁ ଉତ୍ତମ, ଉତ୍ତମ ଭଲ ଭାବ ଆସିଲେ କ'ଣ ମନରେ ଅହମ ଭାବ ଆସିଥାଏ। ମୁଁ ମଧ୍ୟମ ନୁହେଁ କି ଉତ୍ତମ ନୁହେଁ, ମୁଁ ଅଧମ, ସଦା ଆଶ୍ରିତ ଆପଣଙ୍କ ପଦାର ବିନ୍ଦରେ। ବଡ଼ଛତା ମଠର ସନ୍ନ୍ୟାସୀମାନେ, ସାଧୁସନ୍ଥ ବ୍ୟକ୍ତି ବିଶେଷମାନେ ଦେଖୁଛନ୍ତି 22 ପାବଚ ଅତିକ୍ରମ କରୁଛନ୍ତି। କାହିଁକି ନା ତାଙ୍କର ସେ କୀର୍ତ୍ତନ କରିବେ, ମହାପ୍ରଭୁଙ୍କର ସଙ୍ଗୀତ ସେବା କରିବେ। ନୀଳଚକ୍ରଙ୍କର ଆମେ ଦର୍ଶନ କଲେ, ଯେଉଁ ନୀଳଚକ୍ରଙ୍କର ଦର୍ଶନ ହିଁ ମନକୁ ଆଉ ଏକ ସକାଳକୁ ଆରମ୍ଭ କରିବା ପାଇଁ ଶକ୍ତି ଯୋଗାଇଥାଏ। ନୀଳଚକ୍ର ଦର୍ଶନରେ ଶରୀରରେ ଶକ୍ତି ଉତ୍ପନ୍ନ ହୁଏ ଏବଂ ସମସ୍ତ ଶକ୍ତି ସୁରକ୍ଷିତ ରୁହେ। ଦୃଷ୍ଟି ଶକ୍ତି କୁହନ୍ତୁ, କ୍ରିୟା ଶକ୍ତି କୁହନ୍ତୁ, ଭାବନା ଶକ୍ତି କୁହନ୍ତୁ, ଇଚ୍ଛା ଶକ୍ତି କୁହନ୍ତୁ, କର୍ମ ଶକ୍ତି କୁହନ୍ତୁ, ଧ୍ୟାନ, ଯେକୌଣସି ଶକ୍ତି ଆପଣ ସେ ଶକ୍ତିକୁ ଆପଣ ଜୀବନ୍ତ କରିବା ବା ଶକ୍ତି ଉତ୍ପନ୍ନ କରିବେ, ନୀଳଚକ୍ରର ଦର୍ଶନ କରନ୍ତୁ। ଯେଉଁ ଚକ୍ରଙ୍କର ଦର୍ଶନ କ୍ଷଣିକେ ଆମେ ଚିନ୍ତା କରିଥାଉ ଭଗବାନଙ୍କର କଥା। ଦ୍ୱାର ଫିଟା ନୀତି ସମ୍ପନ୍ନ ହେଇଗଲା ମହାପ୍ରଭୁଙ୍କର। ସେଇ ନୀତିକୁ ଦର୍ଶନ କରିବା ପାଇଁ ଆମେ ଅପେକ୍ଷା କରିଥିଲେ। ରୂପ୍ୟ ଛାଉଣି କବାଟ, ବଜ୍ର କବାଟ ମହାପ୍ରଭୁ ଦେଇକି ନିଘୋଡ଼ ନିଦରେ ମହାପ୍ରଭୁ ଶୋଇଛନ୍ତି। ବର୍ଷା ଦିନ, ମହାପ୍ରଭୁଙ୍କୁ ମଧ୍ୟ ନିଦ। ମହାପ୍ରଭୁଙ୍କୁ ନିଦ ଏମିତି ହୁଏ, ବେଳେବେଳେ ମହାପ୍ରଭୁ ଦ୍ୱାର ଫିଟିବାକୁ ଭୁଲି ଯାଇଥାନ୍ତି। ତେଣୁ ସିଏ ମହାପ୍ରଭୁଙ୍କର ଇଏ ମାନୁଷ୍ୟ ଲୀଳା। ଏହି ଶ୍ରୀବତ୍ସ ଖଣ୍ଡଶାଳ ଯେଉଁ ବଡ଼ ଦେଉଳକୁ ଦର୍ଶନ କରୁଛନ୍ତି, ଇଏ ମହାପ୍ରଭୁଙ୍କର ପ୍ରାସାଦ। ଯେଉଁ ପ୍ରାସାଦରେ ସେ ଗର୍ଭଗୃହ, ଗର୍ଭଗୃହ ଭିତରେ ରତ୍ନ ସିଂହାସନ, ରତ୍ନ ସିଂହାସନ ଉପରେ ବିରାଜମାନ କରି ସମସ୍ତ କର୍ମ ସରିଗଲା ପରେ ରତ୍ନ ପଲଙ୍କକୁ ଆଗମନ କରନ୍ତି। ରତ୍ନ ମଣ୍ଡପରେ ବିରାଜମାନ କରିବେ ବ୍ରାହ୍ମ ମୁହୂର୍ତ୍ତରୁ ରାତ୍ର ପର୍ଯ୍ୟନ୍ତ। ଯେବେଳେ ଯେତେବେଳେ ରାତ୍ର ଆସିଯାଏ, ସମସ୍ତ ଭକ୍ତମାନଙ୍କୁ ଅନୁମତି ଦିଅନ୍ତି ଚାଲିଯିବା ପାଇଁ, ସମସ୍ତ ସେବକମାନଙ୍କୁ ଅନୁମତି ଦିଅନ୍ତି ଚାଲିଯିବା ପାଇଁ। ପୁନଶ୍ଚ ଯେତେବେଳେ ବ୍ରାହ୍ମ ମୁହୂର୍ତ୍ତ ଆସେ, ମହାପ୍ରଭୁଙ୍କର ନିଦ୍ରାଭଙ୍ଗ କରନ୍ତି, ପୁଣି ପୁନଶ୍ଚ ସମସ୍ତଙ୍କୁ ଆମନ୍ତ୍ରଣ କରିଦିଅନ୍ତି। ସେବକମାନଙ୍କୁ ଡାକନ୍ତି, ଆସ ମୋର ସେବା କରିବ, ପାଳି ଖଟିବ। ଭକ୍ତମାନଙ୍କୁ ଡାକନ୍ତି, ଆସ ତୁମର ଦୁଃଖ ସୁଖ ମୋତେ କହିବ, ଦର୍ଶନ କରିବ। ଇଏ ହେଉଛି ଦୈନନ୍ଦିନ ମହାପ୍ରଭୁଙ୍କର ଇଏ ମାନବୀୟ ଲୀଳା। ଇଏ ଲୀଳା କରୁଛନ୍ତି ମହାପ୍ରଭୁ। ତେଣୁ ସେ ଲୀଳାମୟଙ୍କର ନାମକୁ ଉଚ୍ଚାରଣ କରି ଭକ୍ତମାନେ ତ୍ରାହି ତ୍ରାହି ଡାକୁଛନ୍ତି, ପାରି ହେଇଯାଉଛନ୍ତି। ନାମ ଉଚ୍ଚାରଣ କରି କିଏ ପ୍ରଭୁଙ୍କୁ ଦର୍ଶନ କରୁ ଅବା ନ କରୁ, କିଏ ପ୍ରଭୁଙ୍କ କ୍ଷେତ୍ରକୁ ଆସୁ ଅବା ନ ଆସୁ, କେବଳ ଜଗନ୍ନାଥ ନାମକୁ ସମସ୍ତେ ଜାଣନ୍ତି। କିଏ ଏପରି ନାହିଁ ଯେ ଜଗନ୍ନାଥ ଦେଶ ଜଗନ୍ନାଥ ନାମକୁ ନ ଜାଣିଛନ୍ତି। ସେଇ ଜଗନ୍ନାଥଙ୍କ ନାମକୁ ଅନେକ ନାମ, ତାଙ୍କର ଅନେକ ନାମ, ଅନେକ ରୂପ, ଅନେକ ଅବତାର, କିନ୍ତୁ ଆମେ ଗୋଟିଏ ନାମକୁ ଉଚ୍ଚାରଣ କରିବା, ଜଗନ୍ନାଥ ନାମ ଉଚ୍ଚାରଣ କରିବା। ଭଗବାନଙ୍କର ନାମର ମହିମା ଅନନ୍ତ ଏବଂ ତାହା ବଡ଼ ରହସ୍ୟମୟ। କାରଣ ନାମର ମହିମା ସେଇ ବ୍ୟକ୍ତି ଜାଣିପାରେ ଯାହାର ମନ ନିରନ୍ତର ଭଗବାନ ନାମର ସଂଲଗ୍ନ ରହେ। ସମସ୍ତେ ନାମକୁ ଜାଣିପାରିବେନି, ସମସ୍ତେ ନାମ ଉଚ୍ଚାରଣ କରିପାରିବେନି, ସମସ୍ତେ ନାମକୁ ଧ୍ୟାନ କରିପାରିବେନି। କାରଣ ନାମର ମହିମା ସେଇ ବ୍ୟକ୍ତି ଜାଣିପାରେ ଯାହାର ମନ ନିରନ୍ତର ଭଗବାନଙ୍କର ସଂଲଗ୍ନ ରହେ, ଭଗବାନଙ୍କର ଚିନ୍ତା କରେ। ନାମର ପ୍ରିୟ ଓ ମଧୁର ସ୍ମୃତିରେ ଯାହାର ପ୍ରତିକ୍ଷଣ ରୋମାଞ୍ଚ ଓ ଅସୁପାତ ହୁଏ, ଯିଏ ଜଳ ବିହୁନେ ମାଛର ବ୍ୟାକୁଳତା ସଦୃଶ ମୁହୂର୍ତ୍ତକର ନାମ ବିୟୋଗରେ ବିକଳ ହୋଇ ଉଠେ, ବ୍ୟାକୁଳତା ଆସେ ନାମ ଉଚ୍ଚାରଣ କରି। ଯେଉଁ ମହାପୁରୁଷ ନିମିଷକ ପାଇଁ ଭଗବାନଙ୍କ ନାମକୁ ବିକଳ ହୋଇ ଛାଡ଼ିପାରେ ନାହିଁ, ଆଉ ଯିଏ ନିଷ୍କାମ ଭାବେ ନିରନ୍ତର ପ୍ରେମପୂର୍ବକ ପ୍ରଭୁଙ୍କର ନାମକୁ ଜପ କରୁଥାଏ, ସେଥିରୁ ସେ ଆନନ୍ଦ ପାଇଥାଏ। ସେ ଆନନ୍ଦ ଭିତରେ ସେ ତଲ୍ଲୀନ ହେଇଯାଏ ପ୍ରଭୁଙ୍କ ନାମରେ। ତେଣୁ ଯିଏ ପ୍ରଭୁଙ୍କର ଏ ସମସ୍ତ ପ୍ରଭୁଙ୍କ ନାମକୁ ଉଚ୍ଚାରଣ କରେ, ନିରନ୍ତର ଭଗବାନଙ୍କ ନାମ ସହିତ ରହେ, ନାମକୁ ଆଦର କରିଥାଏ, ନାମର ମୁହୂର୍ତ୍ତକ ପାଇଁ ନାମକୁ ଛାଡ଼ି ନଥାଏ, ସେଇ ମହାତ୍ମା ପୁରୁଷ ବିଷୟରେ ପୂର୍ଣ୍ଣ ମାତ୍ରାରେ ବର୍ଣ୍ଣନା କରିବାର ଅଧିକାର ପାଇଥାଏ। ଶେଷ ମହେଶ ଗଣେଶଙ୍କ କଥା କ'ଣ କହିବା, ନିଜେ ଭଗବାନ। ଶେଷ ଗଣେଶ ମହେଶ କିଏ ନା, ଶେଷ ମହେଶ ଗଣେଶଙ୍କ କଥା କ'ଣ କହିବା, ନିଜେ ଭଗବାନ ମଧ୍ୟ ନିଜ ନାମର ମହିମା ଗାଇପାରନ୍ତି ନାହିଁ। ନିଜେ ଭଗବାନ ତାଙ୍କ ନାମ ମହିମା ଗାଇପାରନ୍ତି ନାହିଁ। ସଂସାରର ସମସ୍ତ ଦୁଃଖରୁ ମୁକ୍ତ ହୋଇ ଈଶ୍ୱର ସାକ୍ଷାତକାର ପାଇବା ନିମିତ୍ତ ନାମ ଜପ ହିଁ ସର୍ବୋପରି ଯୁକ୍ତିଯୁକ୍ତ ସାଧନ ଅଟେ। ଆମେ କହୁଛେ ଦୁଃଖ ଆସୁଛି, ସଂସାର ମାୟା ଦୁଃଖ କଷ୍ଟ ଜଡ଼ିତ। ଭକ୍ତ ଭକ୍ତାମାନେ ଆସିଗଲେ, ଯେତେବେଳେ ପ୍ରଭୁଙ୍କର ଦ୍ୱାର ଫିଟା ନୀତି ସମ୍ପନ୍ନ ହେଇଗଲା, ଦେଖିଦେଲେ ଦ୍ୱାର ଫିଟି ଯାଇଛି, ଆଉ କାଳ ବିଳମ୍ବ ନ କରି ପ୍ରଭୁଙ୍କର ଦର୍ଶନାର୍ଥେ ମନ ତାଙ୍କର ବ୍ୟାକୁଳ। ବର୍ଷା ହେଉଛି, ବର୍ଷା ହଉ, ଉଦାରେ କାନିକି ଦେଇଦେବା, ଉଦାରେ ଲୁଗା ଦେଇଦେବା, ମୁଣ୍ଡ ଉପରେ କାନି ପକେଇ ମୁଣ୍ଡ ଉପରେ ଉଦାରୁ ରଖିବା ପାଇବା ପାଇଁକି ଯେତେବେଳେ କିଏ ରୁମାଲଟିଏ ହଉ, ଗାମୁଛାଟିଏ ହଉ, କିଏ ନିଜର ଓର୍ଣ୍ଣିଟିଏ ହଉ, କିଏ ଖାଲି ମୁଣ୍ଡରେ ହଉ, ବ୍ୟାକୁଳତା ଦେଖନ୍ତୁ। ବର୍ଷାକୁ କାହାର ଭୟ ଅଛି ନା, ବର୍ଷାକୁ କାହାର ଖାତିରି ଅଛି ନା, ଆମର ଶରୀର ଖରାପ ହେଇଯିବ, ଓଦା ହେବା, ଏ ଚିନ୍ତା ଏଠି ଆସିନଥାଏ। କେବଳ ଚିନ୍ତା ଆସିଥାଏ ଭଗବାନଙ୍କର ଦର୍ଶନ। ଯେତେବେଳେ ଚିନ୍ତା ଭଗବାନଙ୍କର ଦର୍ଶନ ଆସିଥାଏ, ସବୁକିଛି ଭୁଲି ଯାଆନ୍ତି। କାହା ହାତରେ ଛତା ଅଛି, ଛତା ଯିବା ମନା। କିଏ ନିଜର ବ୍ୟାଗଟିକୁ ମୁଣ୍ଡରେ ଦେଇ ଦେଇଛନ୍ତି, କିଏ ନିଜର ଲୁଗାର କାନିକୁ ମୁଣ୍ଡରେ ଦେଇ ଦେଇଛନ୍ତି, କିଏ ସେଭଳି ଭାବରେ ଖୋଲା ବର୍ଷା ତଳେ ବି ଆସୁଛନ୍ତି। ତେଣୁ ଇଏ ହେଉଛି ଭଗବାନଙ୍କ ପ୍ରତି ଭଲ ପାଇବା, ଇଏ ହେଉଛି ଭକ୍ତିଭାବର ଲକ୍ଷଣ। ଯେତେବେଳେ ଭକ୍ତି ଭକ୍ତି ଆସିଯାଏ ମନ ଭିତରେ, ସେତେବେଳେ ଆପଣଙ୍କୁ କୌଣସି ପ୍ରକାର ବାଧକ ଥିଲେ ମଧ୍ୟ ଆପଣଙ୍କୁ ତାହା ସ୍ପର୍ଶ କରିନଥାଏ। ଦେଖନ୍ତୁ, ଏଇ ବର୍ଷା ଦିନେ ଅନ୍ୟ ଲୋକମାନେ ଶୋଇଛନ୍ତି ଘରେ, ଏଇ ଲୋକମାନେ ପୁଣି ଆସି ଓଦା ହେଇକି ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ତେଣୁ ଭାବ ଦେଖି ଭାବଗ୍ରାହୀ, ଭାବରେ ଅଛନ୍ତି ଭାବଗ୍ରାହୀ। ଯେଉଁ ଭକ୍ତମାନଙ୍କୁ ଆମେ ଦେଖୁଛନ୍ତି ଧର୍ମ ଦ୍ୱାରରେ ପ୍ରବେଶ କରୁଛନ୍ତି, ପ୍ରଭୁ ତାଙ୍କର ଆଗ ଦ୍ୱାର ଖୋଲିଲେ ଧର୍ମ ଦ୍ୱାର, ସିଂହ ଦ୍ୱାରକୁ ଆଗ ସିଂହଦ୍ୱାର ବାଟେ ପ୍ରବେଶ କରିବାକୁ ଅନୁମତି ପ୍ରଦାନ କଲେ। କାରଣ ମଣିଷ ଭିତରୁ ପଶୁତ୍ୱ ଦୂର କରିକି, ପଶୁ ପ୍ରବୃତ୍ତିକୁ ହଟେଇକି, ମଣିଷ ପ୍ରକୃତିକୁ ନେଇ, ଧର୍ମକୁ ନେଇ ପ୍ରଭୁଙ୍କୁ ଦର୍ଶନ କରିବା। ତେଣୁ ପ୍ରଥମେ ମଣିଷର ଅର୍ଜନ କରିବ କ'ଣ, ଉପାର୍ଜନ କରିବ କ'ଣ ନା ଧର୍ମ। କେତେ ପ୍ରକାର ବଳ ଥିଲେ ମଧ୍ୟ, ଅନେକ ପ୍ରକାର ବଳ ଥିଲେ ମଧ୍ୟ ଧର୍ମ ବଳ ପାଖରେ କେହି ସମକକ୍ଷ ହେବେ ନାହିଁ। ଯେମିତି ଅନେକ କ୍ଷେତ୍ର ଅଛି, ଅନେକ ଧାମ ଅଛି, ଏ କ୍ଷେତ୍ର ପରି ବା ଏ କ୍ଷେତ୍ର ସମକକ୍ଷ କେହି ନୁହନ୍ତି, ଏ ଧାମର ସମକକ୍ଷ କେହି ନୁହନ୍ତି, ଏ ନାମର ସମକକ୍ଷ କେହି ନାହାନ୍ତି। ତେଣୁ ଏ ଦ୍ୱାର, ଧର୍ମର ଦ୍ୱାର, ଯେତେ ପ୍ରକାର ବଳ ଥିଲେ ମଧ୍ୟ ଧର୍ମର ବଳ ସବୁ ରହିଥାଏ। ଧର୍ମର ବଳ ଇହଲୋକରେ ପରଲୋକରେ ଯାଇଥାଏ, ଆଉ କେହି ଆପଣଙ୍କ ସହିତ ଯିବେ ନାହିଁ। ଯେଉଁ ମଣିଷ ଜନ୍ମ ପାଇଛେ, ଜନ୍ମ ପରେ ମୃତ୍ୟୁ ଅନିବାର୍ଯ୍ୟ, କେହି କହିବନି ମୁଁ ଅମର ରହିବି ବୋଲି। ତେଣୁ ଯିବାକୁ ହବ। ଯିବା ବେଳେ ସାଥୀଟିଏ ଦରକାର, ରହିବା ପାଇଁ ସାଥୀ ଦରକାର। କାରଣ ମଣିଷ ସାମାଜିକ ପ୍ରାଣୀ, ସମାଜରେ ବଞ୍ଚିବ। କୁଟୁମ୍ବ, ଭାଇ, ବନ୍ଧୁ, ପତ୍ନୀ, ବାପ, ମା, ଦାଦା, ଖୁଡ଼ି, ଭଣଜା, ଭାଣିଜୀ, ନାନାଦି ପ୍ରକାର ଗୋଟେ ମାୟା ସଂସାର ଭିତରେ ଆବଦ୍ଧ ରହି ମଧ୍ୟ ସେଠୁ ଆନନ୍ଦ ପାଇଥାଏ। ମାୟା କହୁଥାଏ, ମାୟା ଭିତରୁ ମଧ୍ୟ ଆନନ୍ଦ ପାଉଥାଏ। କାରଣ ଇଏ ମିଛ ମାୟା ସଂସାର, ଆମେ କହୁଛେ ମିଛ ମାୟା ସଂସାର, ପୁନଶ୍ଚ ସେ ସଂସାର ପ୍ରତି ଆମର ଆସକ୍ତି ଆସୁଛି କି ନାହିଁ? ଇଏ ହେଉଛି ଭଗବାନଙ୍କର ଲୀଳା। ଯେଉଁମାନେ ସଂସାର ପ୍ରତି ଆସକ୍ତି ଆସୁଛି, ସେମାନେ ଭଗବାନଙ୍କ ପ୍ରତି ମଧ୍ୟ ଆସକ୍ତି ଆସୁଛି। କାରଣ ଆପଣ କହିବେନି ଯେ ସଂସାର ଭିତରେ ରହି ଆମେ ଭଗବାନଙ୍କୁ ପାଇବା ନାହିଁ ବୋଲି। ସେଇମାନେ ଅଧିକ ପାଆନ୍ତି, ସଂସାରୀ ଅଧିକ ପାଆନ୍ତି ଭଗବାନଙ୍କୁ। ସଂସାରୀ କାରଣ ସଂସାର କଲେ ଦୁଃଖ ରହିବ ତାଙ୍କ ମନରେ, ଦୁଃଖକୁ ସମ୍ମୁଖୀନ ହେବେ, କଷ୍ଟକୁ ସମ୍ମୁଖୀନ ହେବେ, ସବୁ ପ୍ରକାର ସମସ୍ୟାକୁ ସମ୍ମୁଖୀନ ହେବେ। ତା ସତ୍ତ୍ୱେ ବି ସିଏ ଯଦି ଭଗବାନଙ୍କୁ ଚିନ୍ତା କରୁଥିବେ, ସିଏ ଭଗବାନଙ୍କୁ ପାଇବେନି। ତେଣୁ କୁହାଯାଏ ସଂସାର ଭିତରେ ରହି, ମିଛମାୟା ସଂସାରରେ ରହି ସତ୍ୟକୁ ଖୋଜିବା ହେଉଛି କର୍ତ୍ତବ୍ୟ ଆମର। ଆମେ ଜାଣୁଛେ ଇଏ ଅବାସ୍ତବ ସୁଖ, ବାସ୍ତବ ସୁଖ ଗର୍ଭଗୃହରେ ଅଛନ୍ତି, ବାସ୍ତବ ସୁଖ ତାଙ୍କର ପ୍ରସାଦରେ ଅଛନ୍ତି, ଗର୍ଭଗୃହ ରତ୍ନ ସିଂହାସନରେ ଅଛନ୍ତି। ବାସ୍ତବ ସୁଖ କ'ଣ ନା କେବଳ ଦର୍ଶନ କରିଦେଲେ ସୁଖ ପ୍ରାପ୍ତି ହେଇଯାଉଛି। ଆମେ ସେଇ ସୁଖ ପ୍ରାପ୍ତି ପାଇଁ ଆମେ ଆସିଛନ୍ତି। ମଣିଷ ଜୀବନ ପାଇଛେ କ'ଣ ସୁଖ ଶାନ୍ତିରେ କଟୁ, କେହି କୁହନି ଦୁଃଖ ଅଶାନ୍ତିରେ କଟୁ ବୋଲି, କେହି ଚାହାନ୍ତି ନାହିଁ। ସମସ୍ତେ ଚାହାନ୍ତି ମଣିଷ ଜୀବନ ଭଗବାନ ଦେଇଛନ୍ତି, ଏ ମଣିଷ ଜୀବନ ଦୁର୍ଲଭ ଜୀବନ ପାଇଛେ, ଏ ଦୁର୍ଲଭ ମଣିଷ ଜୀବନ ଭିତରେ ହିଁ ଆମେ ସବୁ କିଛି ସବୁ ଜନ୍ମ ପାଇଁ କରିବା। ଆପଣ ଯେତେ ପ୍ରକାର ଜନ୍ମ ନେବେ, ଆପଣ ଅନେକ ପ୍ରକାର ଜନ୍ମ ନେବେ। ପୂର୍ବରୁ କ'ଣ ଥିଲେ ଆପଣ ଜାଣିନାହାନ୍ତି, ଆଗକୁ କ'ଣ ହେବେ ଆପଣ ଜାଣିନାହାନ୍ତି, କିନ୍ତୁ ଜନ୍ମ ହେବେ ବୋଲି ଜାଣିଛନ୍ତି। ଜନ୍ମ ହେବେ ଏ କଥା ନିରାଟ ସତ୍ୟ ଆପଣ ଜାଣିଛନ୍ତି। ଯେକୌଣସି ଜନ୍ମ ନେଇ ପାରନ୍ତି ଆପଣ, କେବଳ ମଣିଷ ଜନ୍ମ ଆପଣ ନେଇଛନ୍ତି ଯେ ନେବେ ତା ନୁହେଁ, ନେଇ ବି ପାରନ୍ତି, ମଣିଷ ଜୀବନ ବି ନେଇ ବି ପାରନ୍ତି। ତେଣୁ କୁହାଗଲା କ'ଣ ଜୀବନ ନେବେ ଆପଣ କହିପାରିବେ ନାହିଁ, କିନ୍ତୁ ଜୀବନ ନେବା ନିଶ୍ଚିତ। କିନ୍ତୁ ଯେତେବେଳେ ମଣିଷ ଜୀବନ ଆମେ ପାଇଛେ, ମଣିଷ ଜୀବନରେ ହିଁ ଆମେ ଆଗାମୀ ଜୀବନକୁ ଜୀବନ ପାଇଁ କିଛି କର୍ତ୍ତବ୍ୟ କର୍ମ କରିବା ଉଚିତ। ଏ ଜନ୍ମରେ ଯାହା ମଣିଷ ଜନ୍ମ ପାଇଛେ, ଏ ଜନ୍ମର କର୍ମ, ଏ ଜନ୍ମର ଫଳ ଯାହା କରିଥିବା ସେଇ ଫଳ, ଏ କର୍ମଫଳ ଏଠି ନ ଭୋଗିଲେ ପରଜନ୍ମରେ ଆପଣ ଭୋଗିବେ। ସେଇଟା ଆପଣଙ୍କର ହେଇଯିବ ଆର ଜନ୍ମ ହେଇଯିବ, ଏ ଜନ୍ମର କର୍ମଫଳ ପ୍ରାରବ୍ଧ କର୍ମଫଳ ହେଇଯିବ। ଯେମିତି ଜଣେ ଜଣେ ଦୁଃଖରେ ସଢ଼ୁଥାନ୍ତି, କଷ୍ଟରେ କାଳାତିପାତ କରୁଥାନ୍ତି, ଜୀବନ ଅତିବାହିତ କରୁଥାନ୍ତି, ସେମାନେ କ'ଣ କୁହନ୍ତି ନା କେଉଁ ଜନ୍ମରେ କ'ଣ କରିଥିଲି ମୁଁ ଆଜି ଏତେ କଷ୍ଟ, ଏ ଦୁଃଖ ଯନ୍ତ୍ରଣା ଭୋଗୁଛି, ଅଶାନ୍ତିରେ ରହୁଛି। ସେ ନିଜେ ନିଜର ଗଣନା, ନିଜର କର୍ମଫଳକୁ ଅନୁତପ୍ତ ହୁଏ। ତେଣୁ ଅନୁତପ୍ତ ହେବା ଅପେକ୍ଷା ବର୍ତ୍ତମାନର ଜନ୍ମ ଯାହା ପାଇଛେ ସଜାଡ଼ି ହେଇଯିବା ନାହିଁ କାହିଁକି? କାରଣ ମଣିଷ ଜୀବନ ଆମେ ସବୁକିଛି ପ୍ରାପ୍ତି ହେବାର ଜୀବନ ଇଏ। ଏଭଳି ଭଗବାନକୁ ପ୍ରାପ୍ତି ହେବେ, ମଣିଷ ଜୀବନ ଭଗବାନକୁ ପ୍ରାପ୍ତି ହେବେ। ମଣିଷ ଜୀବନ ପାଇଛନ୍ତି ସେଇଥିପାଇଁ ଭଗବତ ତତ୍ତ୍ୱ ପ୍ରାପ୍ତି, ଭଗବତ ପ୍ରାପ୍ତି। ତେଣୁ ମଣିଷ ଜୀବନଠୁ ଜୀବନ ନାହିଁ, ମଣିଷ ଜୀବନଠୁ ଜୀବନ ନାହିଁ, ଶ୍ରେଷ୍ଠ ପ୍ରାଣୀ ବୋଲି ବିବେଚନା କରାଯାଏ। ସବୁକିଛି ଭଗବାନ ଏଇ ପ୍ରାଣୀକି ଦେଇ ଦେଇଛନ୍ତି, ମଣିଷ ପ୍ରାଣୀକି। ପୁଣି ପ୍ରାଣୀକି ଦେଇ କହିଲେ ତୁ ହେଉଛୁ ଶ୍ରେଷ୍ଠ ପ୍ରାଣୀ, ମୋର ସୃଷ୍ଟିରେ ଯେତେ ପ୍ରକାର ମୁଁ ସୃଷ୍ଟି କରିଛି, ମଣିଷକୁ ବିଶ୍ୱାସ କଲେ ଭଗବାନ, ଭଗବାନ ମଣିଷକୁ ବିଶ୍ୱାସ କଲେ ଶ୍ରେଷ୍ଠ ପ୍ରାଣୀର ମାନ୍ୟତା ଦେଲେ। ତେଣୁ ଅବିଶ୍ୱାସୀ ଭଗବାନ ସ୍ୱୀକାର କଲେ ମଣିଷ ହେଉଛି ବିଶ୍ୱାସ, କିନ୍ତୁ ମଣିଷ ଯେତେବେଳେ ଅବିଶ୍ୱାସକୁ ବସା ବାନ୍ଧିଥାଏ ବା ଅବିଶ୍ୱାସ ଜନିତ ଅବିଶ୍ୱାସ ପରି କିଛି କାର୍ଯ୍ୟ କରେ, କର୍ମ କରେ, ଭଗବାନଙ୍କର ସେ ବିଶ୍ୱସ୍ତ ହେବ, ଭଗବାନଙ୍କ ପ୍ରିୟ ହେବ, ଭଗବାନଙ୍କର ନା ସେ ଅପ୍ରିୟ ହେବ, ତା ପ୍ରତି ଭଗବାନ ପ୍ରସନ୍ନ ହେବେ ନା ଅପ୍ରସନ୍ନ ହେବେ। ତେଣୁ ମଣିଷ ହିଁ ସବୁକିଛି ପ୍ରାପ୍ତି ହେଇପାରେ, ଏ ଅଧିକାର ଭଗବାନ ଦେଇଛନ୍ତି, ମଣିଷକୁ ଭଗବାନ ଦେଇଥାନ୍ତି। ତେଣୁ ସିଏ ଯେଉଁ ବ୍ୟକ୍ତି ଈଶ୍ୱର ବିଶ୍ୱାସୀ ହେଇଯାଏ, ଭଗବାନଙ୍କୁ ନିତ୍ୟ ନିରନ୍ତର ଖୋଜେ, ଭଗବାନଙ୍କ ସହିତ ସମ୍ବନ୍ଧ ସ୍ଥାପନ କରିବା ପାଇଁ ବ୍ୟାକୁଳତା ଆସିଥାଏ, ଭଗବାନଙ୍କର ଦର୍ଶନ କରିବା ପାଇଁ ମନ ତାର ସଦା ସର୍ବଦା ଡହଳ ବିକଳ ହୋଇଥାଏ, ଭଗବାନ ମଧ୍ୟ ତା ପାଇଁ ସେତିକି ବିକଳ ହୋଇଥାନ୍ତି। ଭଗବାନ ବ୍ୟାକୁଳତା ଆସେ ଭଗବାନଙ୍କ ମନ ଭିତରେ, ଭଗବାନଙ୍କ ମନ ଭିତରେ ବ୍ୟାକୁଳତା ଆସିଥାଏ। କାରଣ ସଂସାରରେ ଆମେ ରହିଛେ, କିଏ କହିବ ଦୁଃଖ ନାହିଁ ବୋଲି? ମିଛ ମାୟା ସଂସାରକୁ ଆସିବା, ଦୁଃଖ ଜର୍ଜରିତ ଆମେ ରହିବାକୁ ପଡ଼ିବ, ଦୁଃଖକୁ ଅନୁଭବ କରିବାକୁ ପଡ଼ିବ। ତେଣୁ ସଂସାର ସମସ୍ତ ଦୁଃଖରୁ ମୁକ୍ତ ହୋଇ ଈଶ୍ୱର ସାକ୍ଷାତକାର ପାଇବା ଯେଉଁ ନିମିତ୍ତ, ନାମ ଜପ ହିଁ ସର୍ବୋପରି ଯୁକ୍ତିଯୁକ୍ତ ସାଧନ ଅଟେ। କେବଳ ନାମକୁ ଟିକିଏ ଧରି ଉଚ୍ଚାରଣ କରୁଥିବେ, ସକଳ ଦୁଃଖ ଆପଣଙ୍କର ହରଣ ହେଇଯାଏ, ସକଳ ଦୁଃଖ। କାରଣ ଭଗବାନଙ୍କ ସମାନ ତ କେବଳ ଭଗବାନ ଅଟନ୍ତି। ଭଗବାନଙ୍କ ନାମ ଭଗବାନଙ୍କ ଠାରୁ ଅଭିନ୍ନ। ଏଥିପାଇଁ ନାମ ଜପ ସହିତ କାହାରି ତୁଳନା ହୋଇ ନପାରେ। କଳିଯୁଗରେ ନାମର ମହିମା ସର୍ବୋପରି ଅଟେ। କଳିଯୁଗରେ କେବଳ ଶ୍ରୀହରିଙ୍କ ନାମ ହିଁ କଲ୍ୟାଣ ବା କଲ୍ୟାଣର ପରମ ସାଧନ। ଏହା ବ୍ୟତୀତ ଅନ୍ୟ କୌଣସି ଉପାୟ ନାହିଁ, ଅନ୍ୟତ୍ର ଉପାୟ ନାହିଁ। ସବୁ ଦ୍ୱାର ବନ୍ଦ ହେଇଯିବ, ନାମ ଦ୍ୱାର କେବେ ବନ୍ଦ ହୁଏ ନାହିଁ। ଅଖଣ୍ଡ ନାମ ଯଜ୍ଞ ହୁଏ। ଆପଣ ଜାଣିଛନ୍ତି, ବେଳେବେଳେ ଅଖଣ୍ଡ ନାମ ଯଜ୍ଞ ହୁଏ, ସେ ନାମର ଖଣ୍ଡନ ହୋଇନଥାଏ। ଯୋଉଠୁ ନାମ ଆରମ୍ଭ କରିବେ, ଅଷ୍ଟପ୍ରହରୀ କରନ୍ତୁ, ଚତୁର୍ଥ ପ୍ରହର କରନ୍ତୁ କି ଅଖଣ୍ଡ ନାମ ଯଜ୍ଞ କରନ୍ତୁ, ସବୁ ଅନୁଷ୍ଠିତ ହୁଏ ବିଶ୍ୱର କଲ୍ୟାଣ ନିମନ୍ତେ, ଜଗତବାସୀଙ୍କର କଲ୍ୟାଣ ନିମନ୍ତେ ନାମ ଯଜ୍ଞ, ସ୍ୱତନ୍ତ୍ର ନାମର ଯଜ୍ଞ କରାଯାଏ। ତେଣୁ ନାମ କଳିଯୁଗରେ ସର୍ବ ଶକ୍ତିମାନ। କଳିଯୁଗରେ କେବଳ ହରିଙ୍କ ନାମ ହିଁ କଲ୍ୟାଣର ପରମ ସାଧନ, ଆଉ କିଛି ନାହିଁ। ଭଗବାନଙ୍କର ଯେକୌଣସି ନାମର ଜପ କୌଣସି କାଳରେ, ଯେକୌଣସି ନିମିତ୍ତରେ, କୌଣସି ବ୍ୟକ୍ତି ଦ୍ୱାରା ମଧ୍ୟ ଯେପରି କରାଯାଉନା କାହିଁକି, ତା ପରମ କଲ୍ୟାଣକାରୀ ଅଟେ। ନାମ ଜପ ବୃଥା ଯାଇନଥାଏ। ଯଦି ଥରେ ପ୍ରଭୁଙ୍କର ଜୟ ଜଗନ୍ନାଥ କହିଦେଇଛନ୍ତି, ଏହା ବୃଥା ଯିବନି। ଏହା ଆପଣଙ୍କର ଧର୍ମ ବଳ ଭିତରେ ରହିଲା। ଶରୀର ବଳ କମିଯିବ, କାରଣ ଆଜି ଶକ୍ତି ଅଛି, ଆଜି ବଳ ଅଛି, ବୟସ ଅଛି। ବାର୍ଦ୍ଧକ୍ୟ ପରିଣତ ବୟସକୁ ଆସିଲେ ବଳ କ୍ଷୟ ଯାଏ, ଚମ ଧୁଡ଼ୁ ଧୁଡ଼ୁ ହେଇଯିବ, ପାଟିରେ ଦାନ୍ତ ନଥିବ, ଆଖିରେ ଦୃଷ୍ଟି ଶକ୍ତି କମି ଯାଇଥିବ, ସ୍ମରଣ ଶକ୍ତି କମି ଯାଇଥିବ, ଚିହ୍ନିବା ଶକ୍ତି କମି ଯାଇଥିବ, କହିବା ଶକ୍ତି କମି ଯାଇଥିବ, ସବୁ ଶକ୍ତି କମି ଯାଇଥିବ। କିନ୍ତୁ ଆପଣଙ୍କର ଧର୍ମବଳ ଶକ୍ତି ଯଦି ଅଛି, ଆପଣ ସମସ୍ତ ନିତ୍ୟକର୍ମଠୁ ଆରମ୍ଭ କରି ସମସ୍ତ କର୍ମକୁ ସ୍ୱ ନିଜେ ହିଁ କରିପାରୁଥିବେ। ସେଇଠି ଆଶ୍ଚର୍ଯ୍ୟ ହୁଅନ୍ତି, ଆଶ୍ଚମ୍ବିତ ହୁଅନ୍ତି ଅନ୍ୟ ଯିଏ ଦେଖେ ଆପଣଙ୍କୁ। ଗୋଟେ ଜଣେ ଜଣେ ଥିବେ ବ୍ୟକ୍ତି, ପୁରା ପରିଣତ ବୟସରେ ଥିବେ, ଦାନ୍ତ ପାଟିରେ ନଥିବ, ସମସ୍ତ ଖାଦ୍ୟ ସେ ଗ୍ରହଣ କରୁଥିବେ, ସମସ୍ତ ଖାଦ୍ୟ ସେ ଗ୍ରହଣ କରୁଥିବେ। ଆଖିର ଦୃଷ୍ଟି ଶକ୍ତି କମି ଆସିଥିବ, ତଥାପି ସେ ପରିଷ୍କାର ଭାବରେ ଗୀତା, ଭାଗବତ, ପୁରାଣ ଆଦି ପଢ଼ୁଥିବେ। ଆଖିର ଦୃଷ୍ଟି ଶକ୍ତି ନଥିଲେ ସେଇମାନେ କହୁଥିବେ, ଭାଗବତ ପଢ଼ିଲା ବେଳକୁ, ଗୀତା ପଢ଼ିଲା ବେଳକୁ ମୋତେ ଅକ୍ଷର ସମ୍ପୂର୍ଣ୍ଣ ଭାବେ ପରିଷ୍କାର ଦେଖାଯାଉଛି। ଏମିତି ବି ଆପଣଙ୍କ କ୍ଷେତ୍ରରେ ହେଇଥିବ। କିଏ କେଉଁ ଦୂର ଦୂରାନ୍ତ କଥା ନୁହେଁ, ଆପଣମାନଙ୍କର ସଂସାର ଭିତରେ ଘଟଣା ଘଟୁଛି। ସେଇ ବ୍ୟକ୍ତି କିଛି କହିବା ଶକ୍ତି ଚାଲି ଯାଇଥିବ, ଯେତେବେଳେ ନାମ ଜପ କରୁଛି ସକାଳୁ, ସ୍ୱତଃ ତାର ଶକ୍ତି ଆସୁଛି, ନାମ ଉଚ୍ଚାରଣ କରୁଛି। ସିଏ ହିଁ କହିଥାଏ, ମୁଁ ନାମ ଛଡ଼ା ଆଉ କିଛି ମୋ ପାଟିରେ ପଶେନି। ଏଭଳି ଏ ଜଗନ୍ନାଥଙ୍କ ମନ୍ଦିରରେ ସାଧାରଣ ଲୋକମାନେ ଦେଖିଛନ୍ତି, ଜଣଙ୍କର ବାକ୍ଶକ୍ତି ନଥାଏ, ସେ ମଙ୍ଗଳ ଆଳତୀ ସମୟରେ ଆସିବେ, ମଙ୍ଗଳ ଆଳତୀ ଦର୍ଶନ କରିବେ ସେ ବ୍ୟକ୍ତି, ଏବଂ ଜାଗ୍ରତ କୀର୍ତ୍ତନ ଯେଉଁ ହୁଏ, ଗୀତ ଗୋବିନ୍ଦ ଠାରୁ ଆରମ୍ଭ କରି ବିଭିନ୍ନ ସଙ୍ଗୀତ ଗୀତ, ପାରମ୍ପରିକ ଗୀତ ପରିବେଷଣ କରାଯାଏ, ସେ ସେ ପରିବେଷଣରେ ନିଜେ ଉଚ୍ଚାରଣ କରନ୍ତି। ସମସ୍ତେ ଆଚମ୍ବିତ ହୁଅନ୍ତି ତାଙ୍କ ଶବ୍ଦ ଶୁଣିକି। ଭଜନ କୀର୍ତ୍ତନ ସରିଯାଏ, ପୁନଶ୍ଚ ସିଏ ଆଉ ସେ ଉଚ୍ଚାରଣ କରିପାରିବେନି। ଏ ପ୍ରଭୁଙ୍କର ଅଲୌକିକ ଶକ୍ତି। ପ୍ରତି ସ୍ଥାନରେ ସେ ରଖିଛନ୍ତି ସ୍ନାନ ମଣ୍ଡପ। ସ୍ନାନ ମଣ୍ଡପର ପବିତ୍ରତା ତ କାହାକୁ ଅଛପା ନାହିଁ। ଆନନ୍ଦ ବଜାରର ଆନନ୍ଦ କାହାକୁ ଅଛପା ନାହିଁ। ଇଏ ଆନନ୍ଦ ବଜାର। ଯେଉଁ ଯେଉଁ ସ୍ଥାନ ଦେଖୁଛନ୍ତି ସେ ସ୍ଥାନ ସହିତ ଆପଣଙ୍କର ସମ୍ପର୍କ ନୁହେଁ, ସୁସମ୍ପର୍କ ରହିଛି। ଚାହାଣୀ ମଣ୍ଡପ, ଇଏ ଚାହାଣୀ ମଣ୍ଡପର କେତେ ଯେ ପବିତ୍ରତା, କାହିଁକି ପବିତ୍ରତା ରଥ ସମୟରେ ଆପଣ ଦେଖିଲେ। ଇଏ ହେଉଛି ସମ୍ପୂର୍ଣ୍ଣ ମହାପ୍ରଭୁଙ୍କର ପ୍ରସାଦ। ଶ୍ରୀବତ୍ସଖଣ୍ଡଶାଳ ଶ୍ରୀମନ୍ଦିର ବଡ଼ଦେଉଳର ପ୍ରମୁଖ ଦ୍ୱାର, ଧର୍ମର ଦ୍ୱାର ମହାପ୍ରଭୁ ଗୋଟେ ରଖିଛନ୍ତି, ଧର୍ମର ଦ୍ୱାର। ଦେଖନ୍ତୁ, ପ୍ରଭୁ ତାଙ୍କର ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରଦାନ କରନ୍ତି। ଆମେ ଜାଣିଛେ ପ୍ରଭୁଙ୍କୁ ଦର୍ଶନ କଲେ ଧର୍ମ, ଅର୍ଥ, କାମ, ମୋକ୍ଷ ମିଳିବ, ଧର୍ମ ମିଳିବ। ଧର୍ମର ଦ୍ୱାର ପୂର୍ବ ଦିଗେ, ପୂର୍ବ ଦିଗରେ ହିଁ ପ୍ରଭୁ ରଖିଲେ ଧର୍ମ। ତେଣୁ ସର୍ବଦା ପ୍ରଭୁ ପୂର୍ବାଭିମୁଖୀ ହେଇକି ବସିଛନ୍ତି। ଅର୍ଥାତ୍ ମଣିଷ ସବୁ କିଛି ପାଇବ, ଆଗ ଧର୍ମ ଅର୍ଜନ କରିବ, ଉପାର୍ଜନ କରିବ। ଧର୍ମ ସବୁବେଳେ କରିବା କଥା, ଧର୍ମ ସବୁବେଳେ କରିବା କଥା। ପ୍ରଭୁ ଚାରି ଦିଗକୁ ତାଙ୍କର ଯାତ୍ରା ହୁଏ। ଏ ଯେଉଁ ଯାତ୍ରା ସଇଲା ମହାପ୍ରଭୁଙ୍କର, ରଥ ଦେଖିଛନ୍ତି, ରଥତ୍ରୟ ବି ଦଣ୍ଡାୟମାନ ଅଛନ୍ତି। ରଥଯାତ୍ରା ମହାପ୍ରଭୁ କଲେ, ଉତ୍ତର ଦିଗକୁ ଯାତ୍ରା କଲେ କିଛି ଦିନ ପାଇଁ, ଉତ୍ତର ଦିଗକୁ ଉତ୍ତରାଭିମୁଖୀ ତାଙ୍କର କିଛି ଦିନ ପାଇଁ, ଏବଂ ଦକ୍ଷିଣାଭିମୁଖୀ ଯାତ୍ରା କଲେ, ଦକ୍ଷିଣ ଦିଗକୁ ଚାହିଁଲେ କିଛି ଦିନ ପାଇଁ, ପୂର୍ବ ଦିଗକୁ ଯାତ୍ରା କଲେ ପୂର୍ବାଭିମୁଖୀ ମହାପ୍ରଭୁ କିଛି ସମୟ ପାଇଁ, କିଛି ଘଣ୍ଟା ପାଇଁ। ମା ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ପ୍ରଣାମ ଟିକେ କରିବା। ଶ୍ରାବଣ ମାସର ଇଏ ମଙ୍ଗଳବାର, ମଙ୍ଗଳମୟୀ କଲ୍ୟାଣମୟୀ ଅନ୍ନଦାତ୍ରୀ ପରିଯାତ୍ରୀ ମା ଲକ୍ଷ୍ମୀ। ଶ୍ରୀମନ୍ଦିର ବୋଲି କୁହାଯାଏ। ଶ୍ରୀମନ୍ଦିର ଇଏ ଲକ୍ଷ୍ମୀଙ୍କର ମନ୍ଦିର। କେହି କହନ୍ତିନି ଶ୍ରୀମନ୍ଦିର ନୁହଁ ବୋଲି, ଇଏ ଶ୍ରୀମନ୍ଦିର। ତେଣୁ ଆମେ ଯେତେବେଳେ ଶ୍ରୀମନ୍ଦିରକୁ ଆସୁଛେ, ଶ୍ରୀଙ୍କର ଦର୍ଶନ କରିବା, ଲକ୍ଷ୍ମୀଙ୍କର ଦର୍ଶନ କରିବା, ଧନଧାନ୍ୟ ଗୋପଜନ ଲକ୍ଷ୍ମୀ ପ୍ରାପ୍ତ ହେବା। କାରଣ ସମସ୍ତେ ଧନର ଦାରିଦ୍ର୍ୟତାକୁ କେହି ଭଲ ପାଆନ୍ତିନି, ଭୟ କରନ୍ତି। ଯାହା ପାଖରେ ଦାରିଦ୍ର୍ୟତା ଯାହାକୁ ଘଟିଲା, ସେ ତଳିତଳାନ୍ତ ହୁଏ, କଷ୍ଟ ପରେ କଷ୍ଟ ପାଏ। ତେଣୁ ଏ କରୁଣାମୟୀ କଲ୍ୟାଣମୟୀ ଯେତେବେଳେ କରୁଣା କରନ୍ତି, ଧନ ଗୋପଜନ ଲକ୍ଷ୍ମୀ ଯାହାଙ୍କୁ ମିଳେ, ଲକ୍ଷ୍ମୀ କୃପା ରହିଥାଏ। ଲକ୍ଷ୍ମୀଙ୍କର କୃପା ନହେଲେ ଜୀବନ ଅତିବାହିତ କରିବା କଷ୍ଟକର। ଲକ୍ଷ୍ମୀଙ୍କ କୃପା ନହେଲେ ଖାଦ୍ୟ ମିଳିବନି, ପେଟକୁ ଦାନା ମିଳିବନି। ତେଣୁ ଲକ୍ଷ୍ମୀ ଛଡ଼ା ଯେଉଁମାନେ ହେଇଯାଆନ୍ତି, ସେମାନେ ଯେକୌଣସି କର୍ମ କରିବେ ନିଷ୍ଫଳ ହେଇଯିବ। ଯେକୌଣସି କର୍ମ କରିବେ ନିଷ୍ଫଳ, କୌଣସି କର୍ମରେ ସେ ସଫଳ ହେବେ ନାହିଁ, ଫଳପ୍ରଦ ହେବେ ନାହିଁ। ଯେତେ କର୍ମ ଯେତେ ପରିଶ୍ରମ କଲେ ମଧ୍ୟ ଲକ୍ଷ୍ମୀଙ୍କର କୃପା ନଥିଲେ ସେ ସିଦ୍ଧି ଲାଭ ହୁଅନ୍ତି ନାହିଁ, ଫଳପ୍ରାପ୍ତ ହୁଅନ୍ତି ନାହିଁ। ତେଣୁ ଲକ୍ଷ୍ମୀଙ୍କର କରୁଣା, ନାରାୟଣଙ୍କ କରୁଣା ସହିତ ନାରାୟଣୀଙ୍କର କରୁଣା ମଧ୍ୟ ଆବଶ୍ୟକତା ହୋଇଥାଏ। ସେଇଥିପାଇଁ ମହାପ୍ରଭୁ ଶ୍ରୀକ୍ଷେତ୍ର ସୃଷ୍ଟି କଲେ। ଶ୍ରୀକ୍ଷେତ୍ରରେ ଲକ୍ଷ୍ମୀ ନାରାୟଣଙ୍କର ଉପାସନା ହୁଏ। ଏଠି ନାରାୟଣଙ୍କର ଉପାସନା, ନାରାୟଣଙ୍କର ଉପାସନା। ତେଣୁ କୁହାଯାଏ ଶ୍ରୀକ୍ଷେତ୍ର, ଶ୍ରୀଯୁକ୍ତ, ଅର୍ଥାତ୍ ଲକ୍ଷ୍ମୀ ସମସ୍ତଙ୍କ କାନ୍ଧରେ ରହିଛନ୍ତି, ସମସ୍ତଙ୍କ ପାଖରେ ରହିଛନ୍ତି। ଲକ୍ଷ୍ମୀଙ୍କୁ ଛାଡ଼ି ଆମେ ଜୀବନ ଅତିବାହିତ କରିବା କଷ୍ଟକର ହେଇଯିବ। ଧନଦାତ୍ରୀ, ସୌଭାଗ୍ୟଦାତ୍ରୀ, ସୁଖ ସମୃଦ୍ଧି ଶାନ୍ତିଦାତ୍ରୀ ସିଏ ହେଉଛନ୍ତି ମା ଲକ୍ଷ୍ମୀ। ତେଣୁ ଆମେ କହୁଥିଲେ ପ୍ରଭୁଙ୍କର ଯାତ୍ରା କଥା, ଧର୍ମ ଅର୍ଥ କାମ ମୋକ୍ଷ ଏ ବାର୍ତ୍ତା ଦେଲେ ମହାପ୍ରଭୁ। ଶ୍ରୀମନ୍ଦିରକୁ ଆସିଲେ, ଶ୍ରୀକ୍ଷେତ୍ରକୁ ଆସିଲେ ଆପଣ ସବୁ ଜାଣିବେ, ଶିକ୍ଷା ପାଇବେ। ପୂର୍ବ ଦିଗ ଆଗ ଖୋଲନ୍ତି ମହାପ୍ରଭୁ, ପୂର୍ବ ଦ୍ୱାରକୁ ଆଗ ଖୋଲନ୍ତି ମହାପ୍ରଭୁ, ପୂର୍ବ ଦିଗକୁ ସଦା ଚାହିଁ ରହିଥାନ୍ତି ମହାପ୍ରଭୁ। ପ୍ରଭୁଙ୍କର ସଦାବେଳେ ଆମେ ଦର୍ଶନ କରୁଛେ, ପୂର୍ବ ମୁହଁକୁ ପ୍ରଭୁ ଚାହିଁଛନ୍ତି। ତାଙ୍କର ପୂର୍ବାଭିମୁଖୀ ବୋଲି କୁହାଯାଏ ଦେବତାଙ୍କର ଉପାସନା। କିନ୍ତୁ ଯେତେବେଳେ ପୂର୍ବ ଦିଗକୁ ସଦାସର୍ବଦା ରୁହନ୍ତି, ଯାତ୍ରା ସମୟରେ କିଛି ଦିନ ଉତ୍ତର ଦିଗକୁ ଯାତ୍ରା କରନ୍ତି, ଚାହିଁ ରହିଥାନ୍ତି, କିଛି ଦିନ ଦକ୍ଷିଣ ଦିଗକୁ ଚାହିଁ ରହିଥାନ୍ତି ଏବଂ କିଛି ସମୟ କିଛି ଘଣ୍ଟା ପୂର୍ବ ଦିଗକୁ ଯାତ୍ରା କରନ୍ତି। ଆମେ ଯାହା ରଥଯାତ୍ରାରେ ଦେଖିଲେ ପ୍ରତ୍ୟକ୍ଷ ଭାବରେ ଆମେ ଦେଖିଛେ। ଯେଉଁଦିନ ଶ୍ରୀଗୁଣ୍ଡିଚା ଯାତ୍ରା ଆଡ଼ପ ମଣ୍ଡପକୁ ଗଲେ ମହାପ୍ରଭୁ, ଉତ୍ତର ଦିଗକୁ ତାଙ୍କର ରଥ ଗଡ଼ିଲା। ଯେଉଁ ରଥଯାତ୍ରାକୁ ଆମେ ଉତ୍ତରାଭିମୁଖୀ ଯାତ୍ରା ପ୍ରଭୁଙ୍କର କହିଛେ, ସେ ଉତ୍ତର ଦିଗ ହେଉଛି ମୋକ୍ଷର ଦ୍ୱାର ବୋଲି, ଆମେ ମୋକ୍ଷର ମାର୍ଗ ବୋଲି କୁହାଯାଏ। ଧର୍ମ ପରେ ମୋକ୍ଷ। ଯଦି ଧର୍ମ କରିଛନ୍ତି ତାହେଲେ ଆପଣ ମୋକ୍ଷ ପାଇବେ, ଧର୍ମ ନ କରିନାହାନ୍ତି ଆପଣ ମୋକ୍ଷ ମୁକ୍ତି ପାଇବେ ନାହିଁ। ତେଣୁ ପ୍ରଥମେ ଶିକ୍ଷା ଦେଲେ, ଏ ମୂଢ଼ ମାନବ, ତମେ ଧର୍ମ ଅର୍ଜନ କର, ଧର୍ମକୁ ପାଳନ କର, ଧର୍ମକୁ ରକ୍ଷା କର। ଯିଏ ଧର୍ମ ରକ୍ଷା କରେ ମୁଁ ତାକୁ ରକ୍ଷା କରେ, ଯିଏ ଧର୍ମକୁ ପାଳନ କରେ ମୁଁ ତାକୁ ପାଳନ କରେ, ତାର ସମସ୍ତ ଲାଳନ ପାଳନ ମୁଁ ନେଇଯାଏ। ଯିଏ ଧର୍ମକୁ ଭଲ ପାଏ ମୁଁ ତାକୁ ଭଲ ପାଏ। ତେଣୁ ପ୍ରଭୁ ଆଗ ଧର୍ମ ଦ୍ୱାର ଟିକେ ଖୋଲିଦେଲେ, ଏ ଶିକ୍ଷା ଦେଲେ ତୁମେ ଯେତେ ଯାହା ଯୁଆଡ଼େ ଯାଅ ଆଗ ଧର୍ମଟକୁ ପାଖରେ ରଖିଥାଅ। ଧର୍ମ ଯଦି ଅଛି ମୁଁ ଅଛି, କାରଣ ମହାପ୍ରଭୁ ଅଧର୍ମର ଦେବତା ନୁହଁ, ଧର୍ମର ଦେବତା। ସେଥିପାଇଁ କହିଲେ ଅର୍ଜୁନ କ'ଣ କହିଲେ? ସର୍ବଧର୍ମಂ ପରିତ୍ୟଜ ମାମେକಂ ଶରଣಂ ବ୍ରଜ। ତେଣୁ ଧର୍ମକୁ ଆଗ ପାଳନ କରିବା, ଧର୍ମକୁ ରକ୍ଷା କରିବା, ଧର୍ମକୁ ଭଲ ପାଇବା, ଧର୍ମ ସହିତ ରହିବା, ଅଧର୍ମୀ ବେଧର୍ମୀ ହେବାନି। ତେଣୁ ଧର୍ମକୁ ଯେଉଁମାନେ ପାଳନ କରନ୍ତି, ଧର୍ମକୁ ଯିଏ ଗ୍ରହଣ କରନ୍ତି ପ୍ରଭୁ ତାକୁ ଗ୍ରହଣ କରିଯାଆନ୍ତି। ଧର୍ମକୁ ଯିଏ ପାଳନ କରେ ପ୍ରଭୁ ତାକୁ ତାର ସମସ୍ତ ପାଳନ ଦାୟିତ୍ୱ ନେଇଯାଆନ୍ତି। ଧର୍ମ କଥା ଯେତେବେଳେ ଆଗ ଶିକ୍ଷା ଦେଲେ ଆମେ ଧର୍ମ ପାଳନ କରିବା କଥା। ମୋରି ପୂର୍ବ ଦ୍ୱାରେ ଗଲେ ହିଁ ତୁ ଧର୍ମ ଅର୍ଜନ କରିବୁ। ଏଇ ଧର୍ମ ଦ୍ୱାରକୁ ଆସିଲେ ହିଁ ତୋର ଧର୍ମ ଭାବନା ଜାଗ୍ରତ ହେବ। ତେଣୁ ସକଳ ତୀର୍ଥ ଯାହା ଚରଣେ ବଦ୍ରିକା ଯିବା କି କାରଣ, ଏଇ ଦ୍ୱାରକୁ ଆସିଲେ ଧର୍ମ ଭାବନା ଜାଗ୍ରତ ହୁଏ, ଧର୍ମ ପ୍ରତି ଲୋଭ ଆସିଥାଏ, ଧର୍ମ ପ୍ରତି ଧର୍ମ ପାଳନ କରିବା ପାଇଁ ବ୍ୟାକୁଳତା ଆସିଥାଏ। କେବଳ ଏ ଦ୍ୱାରର ସ୍ପର୍ଶରେ ଆସିଗଲେ, ସଂସ୍ପର୍ଶରେ ଆସିଗଲେ। ତେଣୁ ଏ ଦ୍ୱାର ଛୋଟିଆ ଦ୍ୱାର ନୁହେଁ, ମହାପ୍ରଭୁଙ୍କର କୁହାଯାଏ ବଡ଼ ଦ୍ୱାର। ପ୍ରକୃତରେ ବଡ଼ ଠାକୁର, ବଡ଼ ଦେଉଳ, ବଡ଼ ଦ୍ୱାର, ଧର୍ମର ଦ୍ୱାର। ତେଣୁ ଧର୍ମକୁ ମହାପ୍ରଭୁ ପାଳନ କରିବା ପାଇଁ ଆଗ ଶିକ୍ଷା ଦେଇଦେଲେ। ଧର୍ମ ତୁ ଯଦି ରଖିଥିବୁ ମୋକ୍ଷ ପାଇଯିବୁ। କାରଣ ପ୍ରଭୁ ପୂର୍ବାଭିମୁଖୀ ହେଇକି ବସିଛନ୍ତି, ତତପରେ ତାଙ୍କର ଯାତ୍ରା ହୁଏ ଉତ୍ତରାଭିମୁଖୀ, ଦକ୍ଷିଣକୁ ନୁହଁ, ଦକ୍ଷିଣକୁ ନୁହଁ। ଧର୍ମ ପରେ ମୋକ୍ଷ। ଯଦି ତୋ ପାଖରେ ଧର୍ମ ଅଛି ତୋ ପାଖରେ ମୋକ୍ଷ ନିଶ୍ଚିତ ଅଛି। ଏ ବାର୍ତ୍ତା ମଧ୍ୟ ପ୍ରଭୁଙ୍କର ପ୍ରତି ଯାତ୍ରା, ପ୍ରତି ଉତ୍ସବ, ପ୍ରତି ପର୍ବପର୍ବାଣୀରେ ସେ ଶିକ୍ଷା ଦେଇଥାନ୍ତି। ଯିଏ ଶିକ୍ଷାକୁ ବୁଝିଯାଏ, ଗ୍ରହଣ କରିଯାଏ, ଯିଏ ପ୍ରଭୁଙ୍କୁ କହେ ପ୍ରଭୁ ଏ ଯାତ୍ରା କ'ଣ, କେବଳ ରଥରେ ବସି ବୁଲିବାକୁ ଯାଉଛନ୍ତି ନା ଆଉ କିଛି ଅଛି, ପ୍ରଭୁ ସବୁ ଉନ୍ମୁକ୍ତ କରିଦେବେ, ଶିଖେଇ ଦେବେ। ପ୍ରଭୁ ଶିଖେଇବାକୁ ଭଲ ପାଆନ୍ତି, ପ୍ରଭୁ ଶିଖେଇବାକୁ ଭଲ ପାଆନ୍ତି। କେତେଜଣ ସଂସାରରେ ମିଛମାୟା ସଂସାରରେ ବ୍ୟକ୍ତି ଥାଆନ୍ତି, ସିଏ ବି ଶିଖେଇବାକୁ ଭଲ ପାଆନ୍ତି। ସବୁ ବ୍ୟକ୍ତି ଶିଖେଇବାକୁ ଭଲ ପାଆନ୍ତିନି। କିଛି କିଛି ବ୍ୟକ୍ତି ଯାହା ଜ୍ଞାନ ଶିଖିଥିବେ, ଯାହା ବିଦ୍ୟା ଶିଖିଥିବେ, ସେ ନିଜ ପାଖରେ ରଖିଦେବେ ମଲା ପର୍ଯ୍ୟନ୍ତ, ମରିଯିବେ ପଛେ ସେ ବିଦ୍ୟାକୁ ଦେବେନି କାହାକୁ। ଏମିତି ବ୍ୟକ୍ତି ପରାୟଣ ଅଛନ୍ତି। ଏମିତି ବ୍ୟକ୍ତି ଅଛନ୍ତି ସେ ଯେଉଁ ବିଦ୍ୟା ଶିଖିଥିବେ ଅନ୍ୟକୁ ଡାକିକି ଶିଖେଇବେ, କାରଣ ଶିଖେଇବାରେ ସେମାନେ ଆନନ୍ଦ ପାଆନ୍ତି। ଯେଉଁମାନେ ବିଦ୍ୟା ବାଣ୍ଟନ୍ତି ପ୍ରଭୁ ତାଙ୍କର ବିଦ୍ୟା ଭଣ୍ଡାରକୁ ଆହୁରି ପରିପୂର୍ଣ୍ଣ କରନ୍ତି। ଯେଉଁମାନେ ବିଦ୍ୟାକୁ ସଙ୍କୁଚିତ କରିଦିଅନ୍ତି, ବିଦ୍ୟାକୁ କାହାକୁ ଶିଖେଇ ନଥାନ୍ତି, ପ୍ରଭୁ ତାଙ୍କର ବିଦ୍ୟାକୁ ହରଣ କରିଦିଅନ୍ତି। ପ୍ରଭୁ ତାଙ୍କର ବିଦ୍ୟାକୁ ହରଣ କରିଦିଅନ୍ତି। ତାଙ୍କର ଯେଉଁ ବିଦ୍ୟା ଶିଖିଥିବେ ବିସ୍ଫୋରଣ ହେବ, ତାଙ୍କର ମନେ ପଡ଼ିବନି। ଇଏ ପ୍ରଭୁଙ୍କର ଲୀଳା। ତେଣୁ ଏମିତି ବ୍ୟକ୍ତି ଅଛନ୍ତି ସେ ଯେଉଁ ବିଦ୍ୟା ଶିଖିଥିବେ ଅନ୍ୟମାନଙ୍କୁ ଡାକିକି ଶିଖାନ୍ତି, ତିଆରି କରାନ୍ତି, ସୃଷ୍ଟି କରନ୍ତି। ଇଏ ଭଗବାନଙ୍କର ଇଏ ଆଦେଶ। ତେଣୁ ବିଦ୍ୟା ବାଣ୍ଟିବା ଦ୍ୱାରା ବିଦ୍ୟା ବୃଦ୍ଧି ହେଇଥାଏ। ଯେଉଁମାନେ ବିଦ୍ୟା ନ ବାଣ୍ଟିଥାନ୍ତି ତାଙ୍କ ମନ ଭିତରେ ଅହମିକା ଭାବ ଥାଏ, ଅପବିତ୍ରତା ଥାଏ ଏବଂ ଈର୍ଷାପରାୟଣ ଥାଏ। କାଳେ ମୁଁ ବିଦ୍ୟା ଶିଖେଇଲେ ମୋତେ ସେ କାଟିକି ଆଗକୁ ପଳେଇବ, ଈର୍ଷାପରାୟଣ ଥାଏ। ଯେଉଁଠି ଈର୍ଷା ଥାଏ ସେଠି ଭଗବାନ ନଥାନ୍ତି, ଯେଉଁଠି ପ୍ରେମ ଥାଏ, ଆନନ୍ଦ ଥାଏ, ସେଠି ଭଗବାନ ଥାନ୍ତି। ତେଣୁ ଏମିତି ବ୍ୟକ୍ତି ଅଛନ୍ତି ଯେ ଯେକୌଣସି ସିଏ ଭାବନ୍ତି ଏ ବିଦ୍ୟା ମୋତେ ଭଗବାନ ଦେଇଛନ୍ତି। କାରଣ ମୁଁ ଜନ୍ମ ହେଲି ଯେତେବେଳେ ଅକ୍ଷର ଚିହ୍ନି ନଥିଲି, ବିଦ୍ୟା କ'ଣ ସେ ଦୂର କଥା, ମୁଁ ତ କିଛି ଜାଣିନଥିଲି। ଯେଉଁମାନେ ସଦାସର୍ବଦା ଭଗବାନଙ୍କ ପାଖରେ ଅଜ୍ଞାନତ୍ୱ ଅନୁଭବ କରନ୍ତି, ସ୍ୱୀକାର କରନ୍ତି, ଭଗବାନ ତାଙ୍କୁ ସର୍ବସ୍ୱ ବିଦ୍ୟା ପ୍ରଦାନ କରନ୍ତି। ଯିଏ ଅକିଞ୍ଚନ ପତିତ ହେଇଯାଏ, ସ୍ୱୀକାର କରିଯାଏ, ମହାପ୍ରଭୁ ସର୍ବସ୍ୱ ଧନ ତାକୁ ପ୍ରଦାନ କରିଦିଅନ୍ତି, ଉଦ୍ଧାର କରିଦିଅନ୍ତି। ଦାରିଦ୍ରତା ତାର ନଷ୍ଟ କରିଦିଅନ୍ତି, ନାଶ କରିଦିଅନ୍ତି, ତାକୁ ଦରିଦ୍ରପଣରୁ ଉଦ୍ଧାର କରିଦିଅନ୍ତି। ତେଣୁ ଭଗବାନଙ୍କ ପାଖରେ ଆମେ ବିଦ୍ୟା ସିଏ ଭଗବାନ ଦେଇଛନ୍ତି, ଏ ବିଦ୍ୟା ତାଙ୍କର, ମୁଁ ଅନ୍ୟକୁ ଦେବାର କୁଣ୍ଠାବୋଧ କରିବି ନାହିଁ। ଏମିତି ବି ବ୍ୟକ୍ତି ଅଛନ୍ତି, ଏମିତି ବି ବ୍ୟକ୍ତି ଅଛନ୍ତି ଶିଖେଇବେ, ଏ ବିଦ୍ୟା ଶିଖ, ତମେ ରୋଜଗାର କର, ତୁମେ ଭରଣ ପୋଷଣ ତମ ପରିବାରର କର। ଏମିତି ବି ବ୍ୟକ୍ତି ଅଛନ୍ତି ବିଦ୍ୟାକୁ ସଂକୁଚିତ କରି ନିଜ ପାଖରେ ରଖିଦେଇ ମୃତ୍ୟୁ ପର୍ଯ୍ୟନ୍ତ, ମୃତ୍ୟୁ ହେଲା ପରେ ବି ସେ ବିଦ୍ୟା କାହାକୁ ଦେଇନଥିବେ। ସେ ବିଦ୍ୟାର ମୂଲ୍ୟ କିଛି ନଥାଏ। ଯେଉଁ ବିଦ୍ୟା ଜନକଲ୍ୟାଣରେ ନ ଲାଗିଲା, ଯେଉଁ ବିଦ୍ୟା ସମାଜ କଲ୍ୟାଣରେ ନ ଲାଗିଲା, ସେ ବିଦ୍ୟାର ମାନେ କିଛି ନଥାଏ। ତେଣୁ ଭଗବାନ ବିଦ୍ୟା ଦେବା ପୂର୍ବରୁ ଚିନ୍ତା କରନ୍ତି ଯେ ସମାଜ କଲ୍ୟାଣ ଲଗେଇବ କି ନାହିଁ। ଯେଉଁମାନଙ୍କୁ ସେ ବିଶ୍ୱାସ କରିବେ ନାଇଁ ଇଏ ଲଗେଇବ, ସେହି ତାକୁ ହିଁ ପ୍ରଦାନ କରିଥିବେ। ଯଦି ବା କିଛି ପ୍ରଦାନ କରିଦେଇଛନ୍ତି, ସେ ଜନକଲ୍ୟାଣରେ ଲଗେଇଲା ନାହିଁ ବିଦ୍ୟା, ଈର୍ଷାପରାୟଣ ହେଲା, ସେ ବିଦ୍ୟାକୁ ହରଣ କରିଦେବେ। ତାର ବିଦ୍ୟା ଯେଉଁ ଶିଖିଥିବ ତାର ମନେ ପଡ଼ିବନି, ସେ ନିଜେ ସ୍ୱୀକାର କରିବ ମୋର ଆଉ ମନ୍ତ୍ର କାମ କରୁନି, ମୋର ଆଉ ବିଦ୍ୟା କାମ କରୁନି, ସେ ନିଜେ ସ୍ୱୀକାର କରିବ। ଆଗରୁ କାମ ଦେଉଥିଲା, ଲୋକମାନେ ମଧ୍ୟ କହିବେ ନାଇଁ ତା ପାଖରେ ଆଉ ଗଲେ କିଛି ଫଳପ୍ରଦ ହେଉନି। ସେ ପୁଣି ପ୍ରଭୁ ନେଇ ଆସିବେ ଯଥାସ୍ଥାନକୁ, ପ୍ରଭୁ ଉଠେଇବେ, ପ୍ରଭୁ ପକେଇବେ, ଯଥାସ୍ଥାନକୁ ନେଇ ଆସିବେ। ତେଣୁ ଭଗବାନଙ୍କର ବାର୍ତ୍ତା ସବୁବେଳେ ରହେ କି ମୂଢ଼ ମାନବ, ତମେ ଧର୍ମ ପାଳନ କର, ଧର୍ମକୁ ରକ୍ଷା କର, ସମସ୍ତ ଦାୟିତ୍ୱ ମୁଁ ଗ୍ରହଣ କରିବି। ତୁମେ କେବଳ ଧର୍ମ ଯଦି ପାଳନ କରିଦେବ, ତୁମକୁ ମୋକ୍ଷ ପ୍ରଦାନ କରିବି, ତୁମକୁ ଅର୍ଥ ପ୍ରଦାନ କରିବି, ତୁମକୁ କାମ ପ୍ରଦାନ କରିବି। କାରଣ କାମଟାକୁ ପ୍ରଭୁ ସେତେ ପ୍ରାଧାନ୍ୟ ଦିଅନ୍ତି ନାହିଁ। ଧର୍ମ ଅର୍ଥ କାମ ମୋକ୍ଷ ପ୍ରଦାନ କରିବେ, ଫଳ ଚତୁର୍ବର୍ଗ ପୁଣ୍ୟ ଫଳ ଇଏ। ତେଣୁ ଆଗ ଧର୍ମକୁ ଆଗ ସେ ଖୋଲନ୍ତି, ଧର୍ମ ଦ୍ୱାରକୁ ପ୍ରମୁଖ କରିଛନ୍ତି। ଧର୍ମ ଦ୍ୱାରରେ ହିଁ ମା ନିଜେ ତୋରଣ ଲକ୍ଷ୍ମୀ ଭାବରେ ବିରାଜମାନ କରିଛନ୍ତି। କାରଣ ଯେଉଁଠି ଧର୍ମ ସେଠି ଲକ୍ଷ୍ମୀ ନାରାୟଣ। ଯିଏ ଧର୍ମରେ ଥାଏ ତାର ଅଭାବ ରହିବନି। ବୋଲବମ୍ ଶିବ ଭକ୍ତମାନେ ଆଜି ଶ୍ରୀକ୍ଷେତ୍ରରେ ପହଞ୍ଚି ଯାଉଛନ୍ତି। ଶ୍ରାବଣ ମାସ କିଏ ସଂକ୍ରାନ୍ତି କି ଧରିଥାନ୍ତି, କିଏ ପୂର୍ଣ୍ଣମୀ କି ଧରିଥାନ୍ତି, କିନ୍ତୁ ପ୍ରକୃତରେ ପୂର୍ଣ୍ଣମୀଠୁ ଧରିବା, କାରଣ ପୂର୍ଣ୍ଣମୀଠୁ ପ୍ରବେଶ କରେ ଶ୍ରାବଣ ମାସ। ପୂର୍ଣ୍ଣମୀ ପରେ ସଂକ୍ରାନ୍ତିର ଘର କିଛି ନଥାଏ। ତେଣୁ ପୂର୍ଣ୍ଣମୀଠୁ ଯେଉଁମାନେ ଧରନ୍ତି ସେ ପୂର୍ଣ୍ଣମୀକୁ ଧରି ତାଙ୍କର ଶ୍ରାବଣ ମାସ, ଶ୍ରାବଣ ପୂର୍ଣ୍ଣିମାଠୁ ଗହ୍ମା ପୂର୍ଣ୍ଣିମା, ସ୍ନାନ ପୂର୍ଣ୍ଣିମାଠୁ ଶୟନ ପୂର୍ଣ୍ଣିମା, ଏସବୁ ପୂର୍ଣ୍ଣମୀଠୁ ଧରାଯାଏ। ତେଣୁ ଆମେ ଯେତେବେଳେ କହିଛେ ଭଗବାନଙ୍କର ଦ୍ୱାରକୁ ଆସିବା, ଧର୍ମର ବଳ, ଧର୍ମର ଭାବନା ଜାଗ୍ରତ ହେବ, ଧର୍ମ ପାଇବା ଦ୍ୱାରା ଆମେ ମୋକ୍ଷ ପାଇବା। କାରଣ ପ୍ରଭୁ ସର୍ବଦା ପୂର୍ବ ଦିଗକୁ ଚାହିଁଲେ ଯାତ୍ରା ତାଙ୍କର ଆରମ୍ଭ କଲେ। ମୁଁ ଯିବି ଭକ୍ତଙ୍କ ମେଳରେ ଯାତ୍ରା କରିବି, ଭକ୍ତଙ୍କ ମେଳରେ ମୁଁ ଯାତ୍ରା କରିବି। କେଉଁ ଦିଗକୁ ଗଲେ? ଉତ୍ତର ଦିଗକୁ ଗଲେ। ପ୍ରଥମ ଉତ୍ତର ଦିଗକୁ ଗଲେ, ଉତ୍ତରାଭିମୁଖୀ ଯାତ୍ରା ତାଙ୍କର ହେଲା। ଯେତେବେଳେ ବି ପ୍ରଭୁ ଅଣସର ପିଣ୍ଡିରୁ ଆସନ୍ତି, ଅଣସର ପିଣ୍ଡିରୁ ଆସିଲେ ପ୍ରଥମେ ତାଙ୍କର ପୂର୍ବାଭିମୁଖୀ ହେଇ ଆସିବେ ଗରୁଡ଼ ସ୍ତମ୍ଭ ପାଖକୁ, ପୁନଃ ସେ ଉତ୍ତର ଦିଗକୁ ମୁହଁ କରିବେ, କାରଣ 7 ପାହାଚ ଦେଇକି ସେ ଆସିଥାନ୍ତି। ପାଟ ଅଗଣାକୁ ଆସିବେ, ଆନନ୍ଦ ବଜାରକୁ ଆସିବେ, ସେତେବେଳେ ସେ ପୂର୍ବାଭିମୁଖୀ ତାଙ୍କର ଯାତ୍ରା। ଯେତେବେଳେ ଗର୍ଭଗୃହରୁ ଆସନ୍ତି, ଅଣସର ପିଣ୍ଡିରୁ ଆସନ୍ତି, ପ୍ରଥମେ ସେ ପୂର୍ବାଭିମୁଖୀ ମସ୍ତକରେ ଟାଇଆ ଧାରଣ କରିବେ, ବିରାଟ ପୁରୁଷ ରୂପ ଧାରଣ କରିବେ ଉତ୍ତର ଦିଗକୁ ଚାହିଁକି। ତେଣୁ ପ୍ରଭୁ ଉତ୍ତର ଦିଗକୁ ଉତ୍ତରାଭିମୁଖୀ ଯାତ୍ରା କରନ୍ତି, ମୋକ୍ଷର ଯାତ୍ରା, ମୋକ୍ଷ ପ୍ରଦାନ କରନ୍ତି। ଯେତେବେଳେ ପୁନଶ୍ଚ ସିଏ ଆସିବେ, ଆଗ ଧର୍ମ ଶିଖେଇଲେ, ତାପରେ ମୋକ୍ଷ ଆପଣଙ୍କୁ ଦେଲେ, ତାପରେ ଯେତେବେଳେ ଆସିବେ ସେ ଦକ୍ଷିଣାଭିମୁଖୀ ଯାତ୍ରା, ସେତେବେଳେ ଦେଖିବେ ଏ ଅର୍ଥଦ୍ୱାର ବୋଲି କୁହାଯାଏ। କାରଣ ଧର୍ମ, ଅର୍ଥ, କାମ, ମୋକ୍ଷ, ଦକ୍ଷିଣକୁ ଅର୍ଥଦ୍ୱାର ବୋଲି କୁହାଯାଏ। ଯେତେବେଳେ ଦକ୍ଷିଣାଭିମୁଖୀ ଯାତ୍ରା ମହାପ୍ରଭୁଙ୍କର ହେବ, ସେତେବେଳେ ମହାପ୍ରଭୁ ସମସ୍ତ ଐଶ୍ୱର୍ଯ୍ୟ ରୂପକୁ ଧାରଣ କରିବେ, ସୁବର୍ଣ୍ଣ ଅଳଙ୍କାରରେ ବିମଣ୍ଡିତ ହୋଇ ସେ ପ୍ରଭୁ ଦର୍ଶନ ଦେବେ। ଅର୍ଥର ଦିଗ ହେଉଛି ଦକ୍ଷିଣ ଦିଗ। ପ୍ରଭୁ ଯେତେବେଳେ ଦକ୍ଷିଣାଭିମୁଖୀ ହେଇଥାନ୍ତି, ଦେବଦୁର୍ଲଭ ଦର୍ଶନ ବୋଲି କୁହାଯାଏ। ବିଭୀଷଣ ଦକ୍ଷିଣାଭିମୁଖୀ ପ୍ରଭୁଙ୍କୁ, ବିଗ୍ରହଙ୍କୁ ସେ ଦର୍ଶନ କରନ୍ତି। ତେଣୁ ସ୍ୱତନ୍ତ୍ର ଭାବରେ ବିଭୀଷଣ ବନ୍ଦାପନା ଗୋଟେ ରହିଥାଏ। ତେଣୁ ଦକ୍ଷିଣ ଦିଗକୁ ପ୍ରଭୁ ମୁହଁ କରି ସୁବର୍ଣ୍ଣ ବେଶ ହେଇଥାନ୍ତି, ଉତ୍ତର ଦିଗରେ ନୁହେଁ କି ପଶ୍ଚିମ ଦିଗରେ ନୁହେଁ। କିଛି ଦିନ ଦକ୍ଷିଣ ଦିଗକୁ ସେ ମୁହଁ କରିବେ। ଦଶମୀରେ ଆସିବେ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀରେ ପ୍ରଭୁ ଯାଆନ୍ତି। ସେ ରଥ ଉପରେ ଦକ୍ଷିଣ ଦିଗକୁ ଚାହିଁକି ରହିଥାନ୍ତି। ଭକ୍ତମାନେ ଦକ୍ଷିଣାଭିମୁଖୀ ଦେବ ବିଗ୍ରହଙ୍କର ଦର୍ଶନ କରନ୍ତି। ତେଣୁ ଉତ୍ତରାଭିମୁଖୀ, ଦକ୍ଷିଣାଭିମୁଖୀ ପରେ, ଦକ୍ଷିଣାଭିମୁଖୀ ବସିବା ପରେ ପ୍ରଭୁ ପଶ୍ଚିମାଭିମୁଖୀ ହୁଅନ୍ତି। ଯେତେବେଳେ ନୀଳାଦ୍ରି ବିଜେ କରନ୍ତି, ସେତେବେଳେ ପ୍ରଭୁ କିଛି ଘଣ୍ଟା ପାଇଁ ପଶ୍ଚିମ ଦିଗକୁ ତାଙ୍କର ଯାତ୍ରା ହୁଏ। ଅର୍ଥାତ୍ ଶ୍ରୀମନ୍ଦିର ଦେଇ 22 ପାବଚ ଦେଇ ପୁନଶ୍ଚ ଉତ୍ତରାଭିମୁଖୀ ହେବେ, ପୁନଶ୍ଚ ପଶ୍ଚିମାଭିମୁଖୀ ହେଇ ଦକ୍ଷିଣାଭିମୁଖୀ ହେଇ ପୁଣି ସେ ଗର୍ଭଗୃହକୁ ଯାତ୍ରା କରନ୍ତି। କିଛି ଘଣ୍ଟା ପାଇଁ ପ୍ରଭୁ ପଶ୍ଚିମ ଆଡ଼କୁ ମୁହଁ କରିଥାନ୍ତି, ପଶ୍ଚିମାଭିମୁଖୀ ଯାତ୍ରା ତାଙ୍କର ହେଇଥାଏ। ତେବେ ଯାହା ହଉ, ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରଦାନକାରୀ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସେ ହିଁ ପ୍ରଦାନ କରିବେ, ସେ ହିଁ ମଣିଷକୁ ପ୍ରଦାନ କରନ୍ତି ଏବଂ ମଣିଷକୁ ସର୍ବସ୍ୱ ସେ ପ୍ରଦାନ କରିଦେଇଥାନ୍ତି। କାରଣ ଆମେ ଯେତେବେଳେ କହୁଛେ ପ୍ରଭୁଙ୍କର ନାମକୁ ଆମେ ଜପ କରୁଛେ, ଭଗବାନଙ୍କର ସମସ୍ତ ନାମ ପରମ କଲ୍ୟାଣକାରକ। କଳି ଯୁଗରେ ନାମର ମହିମା ସର୍ବୋପରି। କାରଣ ଭଗବାନ ବା ଭଗବାନଙ୍କର ଯେକୌଣସି ନାମର ଜପ ଯେକୌଣସି କାଳରେ, ଯେକୌଣସି ନିମିତ୍ତରେ, ଯେକୌଣସି ବ୍ୟକ୍ତି ଦ୍ୱାରା ମଧ୍ୟ ଯେପରି କରାଯାଉ, ଯେପରି କରାଯାଉ, ତା ପରମ କଲ୍ୟାଣକାରୀ ଅଟେ। କେବଳ ନାମ ଉଚ୍ଚାରଣ କୁହାଗଲା, ନାମ ଜପିବା ପାଇଁ କୌଣସି ତାଙ୍କର ଇଏ ଦରକାର ନାହିଁ। ଯେକୌଣସି କାଳରେ, ଯେକୌଣସି ମତରେ ସେ କରିବେ। ଯାହାର ଯେଉଁ ନାମରେ ପ୍ରୀତି ହୁଏ, ସେଇ ନାମର ଜପ କୀର୍ତ୍ତନ କରିପାରେ। ଭଗବାନଙ୍କୁ କେହି ଯେକୌଣସି ନାମରେ ବି ଡାକୁ, ସେ ସମସ୍ତଙ୍କ ଭାଷା ବୁଝନ୍ତି। ଡାକୁଥିବା ଲୋକର ଧ୍ୟାନରେ ଏକଥା ରହିବା ଉଚିତ ଯେ ମୁଁ ଭଗବାନଙ୍କୁ ଡାକୁଅଛି। ତେଣିକି ଯେକୌଣସି ନାମ ମଧ୍ୟ ହେଉ, ଯେପରି କେହି ଅପ୍, ଜଳ, ପାଣି, ନୀର, ୱାଟର ଆଦି ଯେକୌଣସି ନାଁ ଧରି ମାଗିଲେ ତାକୁ ଜଳ ହିଁ ମିଳିଥାଏ ନା ନାହିଁ? ଠିକ୍ ସେହିପରି ଭଗବାନ ସବୁ ଭାଷା ବୁଝନ୍ତି। ସବୁ ଭାଷା ବୁଝୁନଥିଲେ ଭଗବାନଙ୍କ ପାଖକୁ ବିଭିନ୍ନ ଭାଷାଭାଷୀ ଆସୁଛନ୍ତି। କେବଳ ଓଡ଼ିଆ ଜାତିର ଆରାଧ୍ୟ ଦେବତା ସିଏ, କିନ୍ତୁ ବିଶ୍ୱ ବ୍ରହ୍ମାଣ୍ଡର ଜଗତର ନାଥ ସିଏ। ଜଗତରେ ଯେତେ ଭାଷାଭାଷୀ ଅଛନ୍ତି, ସବୁ ଭାଷାଭାଷୀଙ୍କ ଭାଷାଭାଷୀଙ୍କର କଥାକୁ ଭଗବାନ ବୁଝନ୍ତି। ତେଣୁ ଭଗବାନ ସମସ୍ତ ନାମ ପରମ କଲ୍ୟାଣକାରକ। କୌଣସି ନାମ ଏମିତି ନାହିଁ କୌଣସି ନାମରେ କଲ୍ୟାଣ ହୁଏ ନାହିଁ। ଯେତେ ପ୍ରକାର ନାମ, ଯେତେ ନାମ ରଖିଛନ୍ତି ମହାପ୍ରଭୁ ତାଙ୍କର, କୌଣସି ଗୋଟିଏ ନାମକୁ ଉଚ୍ଚାରଣ କରିବେ, ତାହା ନିଶ୍ଚିତ କଲ୍ୟାଣକାରକ। ଖାଲି କଲ୍ୟାଣକାରକ ନୁହେଁ, ପରମ କଲ୍ୟାଣକାରକ। ତେଣୁ ଯେତେବେଳେ ବି ଆପଣ ଚିନ୍ତା କରନ୍ତୁ, ନିଷ୍କାମ ଭାବରେ କର୍ମ କରିବା କଥା। କାରଣ ପ୍ରେମ ଏବଂ ଆଦର ସହିତ ନାମ ଜପରେ, ଧର ନାମ ଜପିଲେ, କୀର୍ତ୍ତନ କଲେ, ସଂକୀର୍ତ୍ତନ କଲେ, ବ୍ରତ କଲେ, ପୂଜା କଲେ, ଗୁପ୍ତ ହେବା ଉଚିତ। ଅର୍ଥ ସହିତ ହେବା, ଅର୍ଥ ସହିତ ହେବା ଉଚିତ ନୁହେଁ। ତେଣୁ ଜପ ନିରନ୍ତର, ଅର୍ଥାତ୍ ଉଠିବା, ବସିବା, ଶୋଇବା, ଜାଗ୍ରତ ହେବା ପ୍ରତ୍ୟେକ ସମୟରେ କରିବା ଉଚିତ। ଜପ ଯେତେ ଗୁପ୍ତ ହେବ, ସେତେ ଲାଭଦାୟକ ହେବ। ଗୁପ୍ତ ଜପର ଫଳ ଅଦ୍ଭୁତ ଅଟେ ବୋଲି କୁହାଗଲା। ତେଣୁ ଆମେ ଶ୍ରଦ୍ଧା ସହିତ, ନିଷ୍କାମ ଭାବ ସହିତ ନାମରେ ପ୍ରୀତି ରଖିବା, ଶ୍ରଦ୍ଧା ରଖିବା, ବିଶ୍ୱାସ ରଖିବା, କାରଣ ସେ ପ୍ରଭୁଙ୍କର ନାମ। ପ୍ରଭୁଙ୍କର ନାମ ସ୍ମରଣରେ କାଳର ମଧ୍ୟ କୌଣସି ନିୟମ ନାହିଁ। କୁହାଗଲା ନାମ ସ୍ମରଣରେ କାଳର ମଧ୍ୟ କୌଣସି ନିୟମ ନାହିଁ, କାରଣ ଭଗବାନଙ୍କ ନାମର ମହିମା ଏତେ ଅପାର ଯେ ଯେତେ ଅଧିକ ଗାନ କଲେ ବି କମ ହେବ। ନାମ ଜପକାରୀ ଲାଭ ଦେଖା ନ ଯିବାର ପ୍ରଧାନ କାରଣ ହେଲା ଦଶ ନାମ ପରାଧକୁ, ନାମ ପରାଧକୁ ତ୍ୟାଗ ନ କରି ଜପ କରିବା। ଦଶ ଅପରାଧକୁ ତ୍ୟାଗ କରି ଜପ କଲେ ନାମ ଜପର ଶାସ୍ତ୍ର ବର୍ଣ୍ଣିତ ଫଳ ଅବଶ୍ୟ ପ୍ରାପ୍ତ ହେବେ। ଦଶ ଅପରାଧ ବୋଲି କୁହାଯାଇଛି। ତେଣୁ ଯିଏ ବି ଯେକୌଣସି ମଣିଷ ବିଶ୍ୱାସ ପୂର୍ବକ ସର୍ବଦା ନାମ ଜପ କରେ, ଜପ କରୁ କରୁ ତା ନାମ ବା ନାମ ଅପରାଧ ଗୁଡ଼ିକ ନାଶ ହୋଇପାରେ। ସମସ୍ତ ପାପ ନଷ୍ଟ ହୋଇ ଭଗବତ ପ୍ରାପ୍ତି ହୋଇଯାଏ କେବଳ ନାମ ଜପରେ। ତୁଣ୍ଡରେ ହରିନାମ, ତୁଣ୍ଡରେ ହରିନାମ ଥିବ, ଆଉ କିଛି ଆପଣଙ୍କର ଆବଶ୍ୟକତା ନାହିଁ। ଯିଏ ପ୍ରଭୁଙ୍କ ନାମକୁ ତୁଣ୍ଡରେ ଧରିଥାଏ ତାର ସମସ୍ତ କ୍ରିୟାଶକ୍ତି ଜାଗ୍ରତ ହେଇଯାଏ, କର୍ମଶକ୍ତି ବୃଦ୍ଧି ପାଏ, ଶରୀରରେ ଶକ୍ତି ବୃଦ୍ଧି ପାଏ, ମାନସିକ ସ୍ଥିତି ବୃଦ୍ଧି ପାଏ, ମାନସିକ ସ୍ତରରେ ସେ ଅସ୍ଥିରତା ହୁଏ ନାହିଁ। ସବୁବେଳେ ପ୍ରଭୁଙ୍କ ନାମ ଯଦି ତୁଣ୍ଡରେ ଥାଏ, ଅନ୍ତରରେ ଥାଏ, ମନରେ ଥାଏ, ଭାବନାରେ ଥାଏ, ଚିନ୍ତନରେ ଥାଏ, ତାହେଲେ ତାର କୌଣସି ପ୍ରକାର ଆଉ ଅବାଟକୁ ସେ ଯାଇନଥାଏ। ସଦାବେଳେ ତାକୁ ସୁପଥ ଦେଖାଯାଏ, କୁପଥ ସ୍ପର୍ଶ କରିନଥାଏ। ସଦାବେଳେ ସୁଚିନ୍ତା ଦେଖାଯାଏ, କୁଚିନ୍ତା ତାକୁ ଆସିନଥାଏ। ସଦାବେଳେ ସୁପଥଗାମୀ ହୋଇଥାଏ, ଅନ୍ୟମାନଙ୍କୁ ସୁପଥ ମାର୍ଗ ଦେଖାଏ। ଯିଏ ଯିଏ ଈଶ୍ୱର ବିଶ୍ୱାସୀ, ଭଗବାନ ଯାହାକୁ ବିଶ୍ୱାସ କରନ୍ତି, ସିଏ ଅନ୍ୟମାନଙ୍କୁ ଟାଣି ଆଣିଥାଏ ସୁପଥ, କୁପଥକୁ ନିଏନି। ଯେଉଁମାନେ ପ୍ରଭୁଙ୍କ ଠାରୁ ବିମୁଖ ଥାଆନ୍ତି, ପ୍ରଭୁ ତାଙ୍କ ପ୍ରତି ଅପ୍ରସନ୍ନ ଥାଆନ୍ତି, ସେମାନେ କୁପଥରେ ଯାଆନ୍ତି, ଅନ୍ୟମାନଙ୍କୁ କୁପଥକୁ ନେଇ ଯାଆନ୍ତି, କୁମନ୍ତ୍ରଣା ଦିଅନ୍ତି, କୁଚିନ୍ତା ଦିଅନ୍ତି, ସଦାବେଳେ ଘର ଭଙ୍ଗା କଥା କୁହନ୍ତି। ଗୋଟେ ଗଢ଼ିବା, ଗୋଟେ ଭାଙ୍ଗିବା, ଦୁଇ ପ୍ରକାର ଲୋକ ଅଛନ୍ତି। ଭାଙ୍ଗିବା ଲୋକଙ୍କୁ ଭଗବାନ ଘୃଣା କରନ୍ତି, ଗଢ଼ିବା ଲୋକଙ୍କୁ ଭଗବାନ ସାହାଯ୍ୟ କରନ୍ତି, ନିଜେ ତାଙ୍କ ପାଖରେ ରହନ୍ତି। ଯିଏ ଗଢ଼ିବାକୁ ଚିନ୍ତା କରେ ଭଗବାନ ତା ସହିତ ତା ଶରୀରରେ ରହିବେ। ଯିଏ ଭାଙ୍ଗିବାକୁ ଚିନ୍ତା କରେ, ମଣିଷ ଯିଏ ଭାଙ୍ଗିବାକୁ ଚିନ୍ତା କରେ, ପ୍ରଭୁ ତାଙ୍କ ଶରୀରରୁ ତାକୁ କାଢ଼ି ଦିଅନ୍ତି। ଫରକ ଏତିକି ରହେ। ତେଣୁ ବିଭିନ୍ନ ପ୍ରକାର ଜନ୍ତୁ ସଂସାର ଭିତରେ ରହିବେ, ଗଢ଼ିବାର ବାଲା ରହିବେ, ଭାଙ୍ଗିବା ବାଲା ରହିବେ। ତେଣୁ ଏଥିପ୍ରତି ଆମେ ନା ଗଢ଼ିବାକୁ ଦେଖିବା ନା ଭାଙ୍ଗିବାକୁ ଦେଖିବା, କେବଳ ଦେଖିବା ଭଗବାନଙ୍କୁ ଦେଖିବା। ଭଗବାନ ହିଁ ସକଳ ଶକ୍ତିର ଆଧାର, ଭଗବାନ ହିଁ ସକଳ ପଥର ନିର୍ଦ୍ଦେଶକ। ସବୁ ପଥକୁ ସିଏ ନିର୍ଦ୍ଦେଶ ଦେବେ ଯେତେବେଳେ ସମର୍ପି ଯିବା ଆମେ। ଭକ୍ତମାନେ ସମର୍ପି ଯାଉଛନ୍ତି ମହାପ୍ରଭୁଙ୍କର ଧର୍ମର ଦ୍ୱାରରେ, ସମସ୍ତେ ନତମସ୍ତକ ହେଉଛନ୍ତି ଧର୍ମର ଦ୍ୱାରରେ, ଧର୍ମର ପାବଚକୁ ସ୍ପର୍ଶ କରି ମୁଣ୍ଡରେ ଲଗାଉଛନ୍ତି। ଆଗ ସେ ଧର୍ମ ସହିତ ରହୁଛନ୍ତି, ଧର୍ମକୁ ସ୍ପର୍ଶ କରୁଛନ୍ତି, ଧର୍ମକୁ ଗ୍ରହଣ କରୁଛନ୍ତି, ତାପରେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ଇଏ ହେଉଛି ଜଗନ୍ନାଥଙ୍କର ଶିକ୍ଷା। ଏ ଶିକ୍ଷାନୁଷ୍ଠାନ ବିରାଟ ଶିକ୍ଷାନୁଷ୍ଠାନ। ଇଏ ଭାରତବର୍ଷରେ, ବିଶ୍ୱରେ ଏମିତି ଶିକ୍ଷାନୁଷ୍ଠାନ ନାହିଁ। ଯିଏ ଶିକ୍ଷାନୁଷ୍ଠାନକୁ ଆସିଲା ସିଏ ଆପେ ଆପେ ପ୍ରଶ୍ନ ପଚାରୁ ଉତ୍ତର ପାଇବ, ପ୍ରଶ୍ନ ନ ପଚାରିଲେ ବି ଉତ୍ତର ପାଇବ। ଇଏ ଏଭଳି ଅଦ୍ଭୁତ ଅଦ୍ଭୁତ ଇଏ ଶିକ୍ଷାନୁଷ୍ଠାନ ମହାପ୍ରଭୁଙ୍କ। ଏଠି ସବୁ ଶିକ୍ଷା ଦିଆଯାଏ। ତେଣୁ କେବଳ ସମର୍ପିତ ଭାବ ଆସିଗଲେ ବା ସମର୍ପିତ ହେଇଗଲେ ସବୁ ଶିକ୍ଷା ସବୁ ବିଦ୍ୟାକୁ ମହାପ୍ରଭୁ ପ୍ରଦାନ କରିଦେବେ। ଆସନ୍ତୁ ଭକ୍ତବନ୍ଧୁ, ବର୍ଷା ଦିନ, ବର୍ଷା ତ ଲାଗି ରହିଛି, କେତେବେଳେ ବର୍ଷା ଛାଡ଼ିବ କାମକୁ ବାହାରିବା। କିଏ ଛତା ନେଇକି ଯିବ, କିଏ ରେନିକୋଟ ନେଇକି ଯିବ, କିଏ ଓଦା ହେଇକି ଯିବ, କିଏ ବିଲକୁଲ ଯିବ ନାହିଁ, ଥକିକି ରହିଯିବ। ବର୍ଷା ହେଉଛି ଆଜ୍ଞା, ଯାଇ ହେଉନି, ଏମିତି ବି ଅଛନ୍ତି ସ୍ୱଭାବର ଲୋକ। ତେଣୁ ଛାଡ଼ନ୍ତୁ, ଆମେ ପ୍ରଭୁଙ୍କୁ ଧ୍ୟାନ କରିବା, ପ୍ରଭୁଙ୍କର ପଦାର ବିନ୍ଦରେ ଆଜି ସମର୍ପି ଯିବା, ଦିନଟିକି ସମର୍ପି ଦେବା। ପ୍ରଭୁ, ଆଜି ଦିନଟି ଆପଣ ମୋତେ ଆଦେଶ ଦିଅନ୍ତୁ କ'ଣ କରିବି କ'ଣ ନ କରିବି, ଏ ଭାବନା ସମର୍ପିତ ହେଇ ପାରମ୍ପରିକ ଭଜନଟିଏ ଶ୍ରବଣ କରିବା। ସେଇ ଭଜନରୁ ଆମେ ପ୍ରଭୁଙ୍କୁ ଅନୁଭବ କରିବା, ପ୍ରଭୁଙ୍କର କୃପା ପାଇବା। କାରଣ ଶ୍ରବଣରେ ମଧ୍ୟ ଶ୍ରବଣ ନବଦା ଭକ୍ତି ଶ୍ରବଣ ଗୋଟିଏ ଭକ୍ତି। ଶୁଣିବା ପ୍ରଭୁଙ୍କର ଭଜନ, ପାରମ୍ପରିକ ଭଜନ। କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍ ତାଙ୍କର ଭାବର କଣ୍ଠରେ ଅନେକ ଭାବର ଭଜନର ପ୍ରଭୁଙ୍କ ପାଇଁ ଉତ୍ସର୍ଗୀକୃତ କରିଛନ୍ତି। ସେ ଭଜନକୁ ଶ୍ରବଣ କରି ଦିନକୁ ଆନନ୍ଦମୟ କରିବା, ମନ ଭିତରେ ଶ୍ରଦ୍ଧା ପ୍ରୀତି ଜାଗ୍ରତ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।